A jail is this immense material world. A jail is this immense material world. Across each road stands armed a stone eyed law. At every gate, the huge dim sentinels pace. JAOL, ଗତଥର କହିଥିଲି ଜେଇଲ୍, ଯେମିତିକି ଜେଲ୍। ଏ ବିଶାଳ ଜଗତ ଗୋଟେ କାରାଗାର ସଦୃଶ। ଏ ଭୌତିକ ଜଗତଟି ଗୋଟେ ବନ୍ଦିଶାଳା ସଦୃଶ। କାହିଁକି କହୁଛନ୍ତି ବନ୍ଦିଶାଳା ନା, ଚାରିପଟେ ପ୍ରତ୍ୟେକ ରାସ୍ତାର କଡ଼ରେ stands armed a stone eyed law, stands armed a stone eyed law, ସଶସ୍ତ୍ର ଏକ ପାଷାଣ କଠୋର ଦୃଷ୍ଟିର ସଶସ୍ତ୍ର ନିୟମ କାନୁନ ବା ବିଧାନ ସବୁ। At every gate, the huge dim sentinels pace. ଆଉ ପ୍ରତିଟି ଫାଟକରେ ଅସ୍ପଷ୍ଟ ବିଶାଳକାୟ ପ୍ରହରୀଗଣ ବିଚରଣ କରୁଛନ୍ତି। ଏଇଟା ଗୋଟେ ଇମେଜରୀ ଭଳିଆ, ଯେମିତି ଆମେ ଗୋଟେ ଜେଲ୍ ଭିତରେ ରହିଛୁ ଏବଂ ସବୁ ରାସ୍ତା, ଯାହା ଯାହା ସବୁ ଯେଉଁଠୁ ବାହାରିବାର ପଥ ସବୁ ବନ୍ଦ ହେଇଛି, ସେଠି ଜଗିକି ରହିଛନ୍ତି ସମସ୍ତେ। କ'ଣ ନା, ସେ କଠୋର ପାଷାଣ କଠୋର ଦୃଷ୍ଟିର ବିଧାନ ସବୁ ଶସ୍ତ୍ର ଧାରଣ କରି ଠିଆ ହେଇଛନ୍ତି। ପ୍ରହରୀଗଣ ବିଚରଣ କରୁଛନ୍ତି ସବୁ ଫାଟକରେ। ଆପଣ ବାହାରି ପାରିବେନି କେଉଁଠୁ। ତ ଆମକୁ କିଛି ନିୟମ କାନୁନ ଏମିତି ବାନ୍ଧି ଦେଇଛି, ଆମେ ସେଥିରୁ ବାହାରି ପାରିବାନି। କାହିଁକି ନିୟମ କାନୁନ ଆସିଲା କେଉଁଠୁ? ମଣିଷ ଜନ୍ମ ନେଲା, ଇଭଲ୍ୟୁସନରେ ବଢ଼ୁଛି, ତ ନିୟମ କାନୁନ ଲାଗୁ ହେଲା। କିଏ ଲାଗୁ କଲା ତାକୁ? ଏଇ ବିଧାନ ସବୁ କାହାର? ଆମେ ଆଲୋଚନା କରିଥିଲେ, ଯେତେବେଳେ ମାଇଣ୍ଡ ଆସିଲା, କନସସ୍ ହେଲା ମଣିଷ, କନସସ୍ ମାଇଣ୍ଡ ଆସିଲା, ସେତେବେଳେ ଏଇ ଦ୍ୱୈତତା ସୃଷ୍ଟି ହେଲା। ମଣିଷ ମନର ଏଇଠି ସୃଷ୍ଟି। ପଶୁମାନଙ୍କ ଠି ନାହିଁ, ଜଡ଼ ଜଗତ ତ କିଛି ନାହିଁ। ପଶୁମାନଙ୍କ ପାଖରେ ଦ୍ୱୈତତା ନାହିଁ। ଏଠି ମଣିଷ ବିଭିନ୍ନ ପ୍ରକାର, ମଣିଷ ନିଜେ ବି ବହୁତ ନିୟମ କାନୁନ କଲା ନିଜ ସୁବିଧାରେ ଚଳିବା ପାଇଁ। ତାର ଭାଇଟାଲ ମାଇଣ୍ଡ ତାର, ସେ ଆମେ ଆଗରୁ ଆଲୋଚନା କରିଛେ, ଯେଉଁଟା ତାକୁ ଭଲ ଲାଗେ। ଆମର ଭାଇଟାଲ ମାଇଣ୍ଡ ହେଉଛି ତାର ହେଉଛି ମୂଲ୍ୟ ନିରୂପଣର ଚାବିକାଠି ଭଳିଆ। ତ ସିଏ କ'ଣ କରେ? ତାକୁ ଯେଉଁଟା ପ୍ଲେଜାଣ୍ଟ ଆଉ ଯେଉଁଟା ହେଲ୍ପଫୁଲ୍, ଲାଇଫ୍ ଇଗୋ, ମାନେ ଯେଉଁ ଭାଇଟାଲ ଇଗୋ, ତାକୁ ସେ ଭଲ କହେ, ତାର ଯିଏ ସହାୟକ ହୁଏ। ସେଇ ଅନୁସାରେ ସେ ଭାଇଟାଲ ଇଗୋ ତାର ମୂଲ୍ୟାୟନ କରୁଛି ସବୁ, ତାର ଆବଶ୍ୟକତା ଦୃଷ୍ଟିରୁ ବା ସାମାଜିକ ଦୃଷ୍ଟିରୁ ବିଚାର କରିକିରି ସେ ତାର ମୂଲ୍ୟାୟନ କରୁଛି। ଯେଉଁଟା ଭଲ ଲାଗୁନି, ସେଇଟାକୁ କହୁଛି ଅନିଷ୍ଟ କରୁଛି, ଯେଉଁଟା ବି ସେଇଟା ବିନାଶର କାରଣ ହୁଏ, ତାକୁ ମନ୍ଦ ବୋଲି କହୁଛି। ଯେଉଁଟା ଭଲ ଲାଗୁଛି, ସେଇଟା ଶୁଭ। ତାର ଚଳିବା ପାଇଁ, ବଞ୍ଚିବା ପାଇଁ ଯେଉଁଟା ତାକୁ ବାଧକ ହେଉଛି, ସେଇଟାକୁ କହୁଛି ଅଶୁଭ, ମନ୍ଦ। ତାପରେ ଧୀରେ ଧୀରେ ଯେତେବେଳେ ଗୋଷ୍ଠୀ ବଢ଼ିଲା, ସମାଜ ତିଆରି ହେଲା, ବିଭିନ୍ନ ସମ୍ପ୍ରଦାୟ ସବୁ ତିଆରି ରହିଲେ, ସାମାଜିକ ଦୃଷ୍ଟିରୁ ତାକୁ ଗୋଟେ କହିଲେ ଗୋଷ୍ଠୀ ଜୀବନରେ ଯେଉଁଗୁଡ଼ାକ ହେଲ୍ପଫୁଲ୍ ହେବ, ସେଗୁଡ଼ିକ ଭଲ, ତାର ବିକାଶରେ ସାହାଯ୍ୟ କରିବ, ଶୃଙ୍ଖଳା ରହିବ। ଆଉ ଗୋଷ୍ଠୀ ଭିତରେ ବ୍ୟକ୍ତି ରହିବ, କିନ୍ତୁ ଶୃଙ୍ଖଳା ଭିତରେ ରହିବ। ଗୋଷ୍ଠୀ ନିୟମ କାନୁନ ବାହାର କଲା ଗୋଷ୍ଠୀରେ। ତେଣୁ ଗୋଷ୍ଠୀ କ'ଣ କରେ? ବ୍ୟକ୍ତିଠାରୁ କିଛି ଶୃଙ୍ଖଳା ଦାବି କରେ। ଯେଉଁଟା ଗୋଷ୍ଠୀର ବିକାଶ ପାଇଁ, ତାର ପୋଷଣ ପାଇଁ ଭଲ ହୁଏ, ସେଗୁଡ଼ିକ ହେଉଛି ଭଲ। ଯେଉଁଟାକ ସମାଜ ଦୃଷ୍ଟିରେ ଯେଉଁଟାକ ବିପରୀତ ଫଳ ଦିଏ, ସେଇଟା ଖରାପ ରାସ୍ତାକୁ ନେଇଯାଏ, ସେଇଟା ହେଉଛି ମନ୍ଦ। ଠିକ୍ ଅଛି ଯେ କମ୍ୟୁନିଟି ବା ଯେଉଁଠି ସୋସାଇଟି ରହିଲା, ସୋସାଇଟିର ଶୃଙ୍ଖଳାରେ ଭଲରେ ଚଳିବା ପାଇଁ ଏ ନିୟମ କାନୁନ କରାଗଲା, it's all right. କିନ୍ତୁ ଯେତେବେଳେ ଥିଙ୍କିଂ ମାଇଣ୍ଡ ଆସୁଛି, ସିଏ ବି ଭ୍ୟାଲୁଏସନ୍ କରୁଛି ବିଭିନ୍ନ ଜିନିଷର। ତାକୁ ଗୋଟେ ସିଏ କ'ଣ କରୁଛି? ଗୋଟେ ତାର ଇଣ୍ଟେଲେକ୍ଚୁଆଲ ବେସ୍ଟ ଖୋଜୁଛି, ବୁଦ୍ଧି ପ୍ରୟୋଗ କରୁଛି। ସେ ଗୋଟେ ବିଶ୍ୱଗତ ବିଧାନ ଆଣିକରି ବା ଗୋଟେ ତତ୍ତ୍ୱ ଆଣିକରି ତା ଦେହରେ ଚେଷ୍ଟା କରୁଛି ତା ଉପରେ ଲଦି ଦେବାକୁ। ଗୋଟେ କର୍ମର ବିଧାନ ଖୋଜୁଛି, କିମ୍ବା ବୌଦ୍ଧିକ, କିମ୍ବା ଆସ୍ଥେଟିକ୍ ବା ସୌନ୍ଦର୍ଯ୍ୟବୋଧଗତ, କିମ୍ବା ଇମୋସନାଲ୍, ହଁ, କିମ୍ବା ଯେଉଁଟା ଶ୍ରୀ ଅରବିନ୍ଦ ହେଡନିଷ୍ଟିକ୍ ବୋଲି କହିଛନ୍ତି, ସୁଖବାଦୀ, ଏଇସବୁ ଜିନିଷକୁ ଭିତ୍ତି କରିକିରି ସିଏ ମଧ୍ୟ କିଛି ନିୟମ କାନୁନ କଲା। ଧର୍ମ ମଧ୍ୟ ଆସିଗଲା। ଧର୍ମ କହୁଛି ଯାହା ଠିକ୍ ଆଉ ଭଲ ସେଇଟା ଭଲ, ଈଶ୍ୱରଙ୍କ ଆଡ଼କୁ ଯେଉଁଟାକ ନେଇଯିବ ସେଇଟା ଭଲ, ସେଇଟା ଈଶ୍ୱରଙ୍କ ବିଧାନ। ତେଣୁ ଯେଉଁଟାକ ରାଇଚୁଅସ୍, ଯେମିତିକି ଯେଉଁଟାକ ସତ୍ୟ, ଯେଉଁଟାକ ରାଇଚୁଅସ୍, ଯେଉଁଟା ଟ୍ରୁ ଏବଂ ଯେଉଁଟା ପୁଣ୍ୟ, ସେଇ ହେଉଛନ୍ତି ଈଶ୍ୱର। ସିଏ ନିୟମ କରିଦେଲା, ଧର୍ମ ନିୟମ କରିଦେଲା, ଯେଉଁଟାକ ସତ୍ୟ ଏବଂ ଯେଉଁଟାକ ଶିବ ବା ଯାହାକୁ ଆମେ କହିବା ପୁଣ୍ୟ, ଯେଉଁଟାକ ରାଇଚୁଅସ୍, ସେ ରାଇଚୁଅସନେସ୍କୁ ସିଏ କହିଲା ଏହି ହେଉଛି ଭଗବାନ। ସତ୍ୟ ଆଉ ପୁଣ୍ୟ ହେଲା ଭଗବାନ, ତା ବ୍ୟତୀତ ଈଶ୍ୱର କେଉଁଠି କିଛି ନାହାନ୍ତି। ସେମିତି କଥା ଲେଖିଛନ୍ତି ଅରିଜିନ୍ ଫଲସହୁଡ୍ ଆଣ୍ଡ ଇଭିଲ୍ରେ, ଏଇ CWSର 631 ପେଜ୍, 631 ପେଜ୍ରେ ଏ ବିଷୟଟି ଆଲୋଚିତ ହେଇଛି। ତେଣୁ ସିଏ କହୁଛନ୍ତି ଯେ ଧର୍ମ କହିଲା ଟ୍ରୁଥ୍ ଆଉ ରାଇଚୁଅସନେସ୍ ଛଡ଼ା, ସତ୍ୟ ଏବଂ ପୁଣ୍ୟ ଛଡ଼ା ଆଉ କେଉଁଠି କିଛି ନାହିଁ, ଈଶ୍ୱର ବୋଇଲେ ସେଇଆ, ଏମିତି ସୀମିତ କରିଦେଲା ଈଶ୍ୱରଙ୍କୁ। ତେଣୁ ତାର ଯେଉଁ ମୋରାଲିଟି ରହିଲା, ତାର ଯେଉଁ ନୈତିକ ସହଜାତ ବୃତ୍ତି ରହିଲା, ସିଏ ଆବଶ୍ୟକତା ଦୃଷ୍ଟିରୁ, ପ୍ରୟୋଜନ ଦୃଷ୍ଟିରୁ ବୁଦ୍ଧିଗତ ଭାବରେ ତା ଉପରେ ଆଣିକରି ନିୟମ କାନୁନ ମଢ଼େଇଦେଲା। ବୁଦ୍ଧି କ'ଣ କଲା? ଥିଙ୍କିଂ ମାଇଣ୍ଡ ଏଇଟା କଲା। ସେଥିପାଇଁ ବୁଦ୍ଧିର ଯେଉଁ ମାପକାଠି, ସେ ତ ଡିଭାଇଡ଼ିଂ ଜିନିଷ, ସେ ଭାଗ ଭାଗ କରି ଦେଖେ, ବିଭାଜନ ଧର୍ମୀ ବୁଦ୍ଧିଟି ହେଉଛି ରିଜନ୍ ବୁଦ୍ଧି। ତା ସେଇଠି ବଡ଼ ମାପକାଠି, ତାର ୟାର୍ଡଷ୍ଟିକ୍ ବଡ଼ ସଂକୀର୍ଣ୍ଣ, ଲିମିଟେଡ଼, ଆଉ ବଡ଼ କଠୋର, ଜଟିଳ, କିମ୍ବା ସେ ଭ୍ରାନ୍ତିର ସମ୍ମୁଖୀନ ହୋଇପାରେ, ଅନସର୍ଟେନିଟି ମଧ୍ୟ ତା ଦେହରେ ଆସିପାରେ। ତେଣୁ ମଣିଷର ମନ ଆଗକୁ ଆଗକୁ ଯେତେବେଳେ ସେ ବଢ଼ିଗଲା, ବିବର୍ତ୍ତିତ ହୋଇଗଲା, ଧୀରେ ଧୀରେ ଦେଖାହେଉଛି ଏଇ ଯେଉଁ ଆଦର୍ଶ ଆଉ କାମ କରୁନି। ଯେଉଁ ନୈତିକତା ସବୁ ଆମେ ସମାଜରେ ଲାଗୁ କରିଥିଲୁ, ସେଗୁଡ଼ିକ ଆଜିକାଲିର ଯେଉଁ ପିଲାମାନେ ଡେଭଲପଡ୍, ସେମାନେ ତାକୁ ମାନୁନାହାନ୍ତି। ସେଥିପାଇଁ ଶ୍ରୀରାମ ଏଇଠି ଗୋଟେ କଥା ଉଠାଉଛନ୍ତି ଯେ ଏମିତି କ'ଣ, ଏଇଟା କ'ଣ ସମୁଦାୟ ସତ୍ୟ କି ନା ଗୋଟେ ଗଭୀରତର ସ୍ଥାୟୀ ସତ୍ୟ କେଉଁଠି ରହିଛି? ଆମ ଭିତରେ କେଉଁଠି ଗୋଟେ ରହିଛି କି? ସୋଲ୍ର ଭୂମିରେ ଏଇଠି ରହିଛି। ତେଣୁ ଯାହା ଯାହା ଯାହାକୁ ଆମେ ବିବେକ ବୋଲି କହୁ ନା, ବହୁତ ସମୟରେ ଯେମିତିକି ବୋଧି ବୋଲି କହୁ, ଇଣ୍ଟ୍ୟୁସନ୍ ବୋଲି କହୁ, ସେଗୁଡ଼ିକ ସବୁ ଆମ ଭିତରେ ରହିଛି। ତେଣୁ ଏଇ ବାହ୍ୟ ଜିନିଷ ପ୍ରକୃତରେ, ବାହ୍ୟ ନିୟମ କାନୁନ ପ୍ରକୃତରେ ଏସବୁ ଇଏ ସୁପରଫିସିଆଲ। ଇଏ ନୈତିକ ନିୟମ କାନୁନ ସୁପରଫିସିଆଲ, ତାର କିଛି ବିଶେଷ ମୂଲ୍ୟ ନାହିଁ। ସେଥିପାଇଁ ମଣିଷର ବୁଦ୍ଧି ତିଆରି କରିଥିବା ନୀତି ନିୟମ ସବୁ ବେଶୀ କାଳ ଲାଗୁ ହେଉନି। ଯାହା ବି ହେଉ, ମଣିଷ କର୍ମବାଦକୁ ନେଇକରି, ଧର୍ମକୁ ନେଇକରି, ସମାଜର ନୈତିକତାକୁ ନେଇକରି ଇଏ ନିୟମ କାନୁନ ଗୁଡ଼ିକ ଲଗେଇ ଦେଇଛି। ଖାଲି ମଣିଷ ଯେ ସେ କଥା କରିଛି ସେ କଥା ନୁହଁ, ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ତା ଦେହରେ ଆସିଛି। ଏ ଯେଉଁ ଷ୍ଟୋନ୍ ଆଇଡ୍ ଲ ଖାଲି ଯେ ମଣିଷ କରିଛି ସେ କଥା ନୁହଁ, ମଣିଷ ଭିତରେ ଗୋଟେ ଫଲସୁଡ୍ ପ୍ରବେଶ କରିଛି, ଯେଉଁଟାକୁ ଅଜ୍ଞାନତାରୁ ଆସିଛି। ସେଇ ଯେଉଁ ଫଲସୁଡ୍, ଯେଉଁ ଇଭିଲ୍, ସେଇ ତାର ସୋର୍ସଟିକୁ ଶ୍ରୀଅରବିନ୍ଦ ଖୋଜି ଖୋଜିକିରି ରାତ୍ରି ଭିତରକୁ ଅବତରଣ କରିଛନ୍ତି। କାହିଁକି ଏଇ ବିକୃତି ଆସିଛି? କାହିଁକି ଜୀବନର ବିଫଳତା ଦେଖାଦେଉଛି? ଏଇ କ'ଣ କେବଳ ନୈତିକ ନିୟମ କାନୁନ ବାଧା ହେଉଛି ନା ଆଉ କ'ଣ ଫ୍ୟାକ୍ଟର କାମ କରୁଛି, ଯାହାଫଳରେ କି ମଣିଷ ତାରି ଭିତରେ ବାନ୍ଧି ହେଇକି ରହିଛି? ପ୍ରକୃତିର ନିୟମ ରହିଛି, ଗୁଣ ଭିତରେ ମଣିଷକୁ ରଖିଛି, କାରଣ ସେଇଟା ଇଭଲ୍ୟୁସନର ଆବଶ୍ୟକତା। ମାନେ ପ୍ରକୃତି କିଛି କରେନି ଯେଉଁ ଯାହାର ଆବଶ୍ୟକତା ନଥାଏ। ତାର ସବୁ କାମ, ସବୁ ପ୍ରୋଗ୍ରାମ ଟେଲିଓଲୋଜିକାଲ, ପ୍ରୟୋଜନ ଧର୍ମୀ। ତାର ସେ ଆବଶ୍ୟକତା ଅଛି ବୋଲି ସେ ଏଇଠି କରୁଛି। ଠିକ୍ ଅଛି, ତମଗୁଣୀ ଲୋକ, ସତ୍ୱଗୁଣୀ ଲୋକ, ରଜଗୁଣୀ ଲୋକ, ସତ୍ୱଗୁଣୀ ଲୋକ, ସେମାନେ ତାଙ୍କର ସେଇ ଗୁଣ ଭିତରେ ଲିମିଟେଡ଼ ହେଇକରି ବିଶ୍ୱ ବିଧାନ, ମାନେ କର୍ମର, ସରି, ବିଶ୍ୱର ବିଧାନ ଭିତରେ ଏଇ ଗୁଣ ଅନୁସାରେ ସେମାନେ ବାନ୍ଧି ହେଇକି ରହିଥାନ୍ତି। It's all right, ସେଇଟା ଆକ୍ସେପ୍ଟ କରିପାରିବା। ଯେତେବେଳେ ସେ ତା ଦେହରୁ ଉର୍ଦ୍ଧ୍ୱକୁ ଉଠିଯାଏ, ସେଇ ଗୁଣ ଗୁଡ଼ିକ ତାର ଆଉ କିଛି କରିପାରେନି, ସେ ମୁକ୍ତ ହୋଇଯାଏ। କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ଯେଉଁଟା ଶ୍ରୀଅରବିନ୍ଦ ଆବିଷ୍କାର କରିଛନ୍ତି, ନିଜେ ରାତ୍ରି ଭିତରେ ବୁଡ଼ିକିରି ରାତ୍ରି ଭିତରକୁ ପ୍ରବେଶ କରିଛନ୍ତି, ୱାର୍ଲଡ ଫେଲ୍ୟୁଅରର କଜ୍ ଜାଣିବାକୁ ଚାହିଁଛନ୍ତି। ଏଠି ଯେତେବେଳେ ସେ ରାତ୍ରି ଭିତରେ ପ୍ରବେଶ କରିଛନ୍ତି, he saw the fount of the world's lasting pain. ଏ ଯେଉଁ ବେଦନା ଯନ୍ତ୍ରଣା ପୃଥିବୀରେ ରହିଛି, ମୃତ୍ୟୁ ରହିଛି, ଏ ଫେଲ୍ୟୁଅର ରହିଛି, କାହିଁକି ବିପରୀତ ଜିନିଷ ସବୁ ହେଇଯାଉଛି, ମଣିଷ କାହିଁକି ସ୍ପଣ୍ଟାନିୟସଲି, ସିଧା ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ସତ୍ୟ, ଯେମିତିକି ଆମେ ଯାହାକୁ କହିବା ଧାର୍ମିକ ବିଧାନ, ଯେଉଁଟାକ ସଲ୍ଲ ତାର ସ୍ୱଭାବ ଅନୁସାରେ, ସ୍ୱଧର୍ମ ଅନୁସାରେ, ଆଲୋକ ପ୍ରତି, ସତ୍ୟ ପ୍ରତି, ଭଗବାନଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ କାହିଁକି ସେ ଯାଉନାହିଁ, ଯାଇପାରୁନାହିଁ? ସେଇ ଦିଗରେ କାହିଁକି ସ୍ପଣ୍ଟାନିୟସଲି ଅଗ୍ରଗତି କରିପାରୁନି? ତା ଭିତରେ ଯେତେବେଳେ ସୋଲ୍ ଅଛି, ଡିଭାଇନ୍ ପ୍ରେଜେନ୍ସ ରହିଛି, କ'ଣ ବାଧା ଦେଉଛି ତାକୁ? ବା ସେ ସୋଲ୍କୁ ମଧ୍ୟ, ସୋଲ୍ର ବି କ'ଣ ଅସୁବିଧା ରହୁଛି, ଯାହାଫଳରେ କି ସେ ବିକଶିତ ହେବାରେ ବହୁତ ଅନ୍ତରାୟ ସୃଷ୍ଟି ହେଉଛି? ଏଇ ଫ୍ୟାକ୍ଟର ଗୁଡ଼ିକ, ୱାର୍ଲଡ ଫେଲିଓର ବା ତା'ର ଡେଥ୍, ପେନ୍, ସଫରିଂ, ଏହାର କାରଣ ଜାଣିବା ପାଇଁ ଶ୍ରୀ ଅରବିନ୍ଦ ରାତ୍ରି ଭିତରକୁ ପ୍ରବେଶ କଲେ। ଦେଖିଲେ the fount of the world's lasting pain and the mouth of the black pit of ignorance. ନିଶ୍ଚେତନାରୁ ସୃଷ୍ଟି ଆସିଲା, ଠିକ୍ ଅଛି। ଡିଭାଇନ୍ ବୁଡ଼ିଥିଲେ, ଇନଭଲ୍ଭ ହେଇଥିଲେ। ଧୀରେ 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 ଫଲନ୍ ବାଉଣ୍ଡଲେସ୍ ସେଲ୍ଫ ଆୱେକ୍, ଆତ୍ମା ଜାଗ୍ରତ ହେଲେ ଏବଂ ମ୍ୟାଟର ଆସିଲା। ମ୍ୟାଟର ପରେ ଲାଇଫ୍ ଆସିଲା, ଲାଇଫ୍ ପରେ ମାଇଣ୍ଡ ଆସିଲା। ଧୀରେ ଧୀରେ ବିବର୍ତ୍ତନ ଆଗକୁ ଆଗକୁ ଚାଲିଲା। କିନ୍ତୁ ମାଇଣ୍ଡ ଆସିଲା ପରେ ଇଏ ଯେଉଁ ଅସୁବିଧାର ସମ୍ମୁଖୀନ ହେଲା, ସେଇ କଥାଟି କେଉଁଠି ଅଛି ଜାଣିବା ପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, and the mouth of the black pit of ignorance, କଳା ଗହ୍ୱର, ହଁ, ଅନ୍ଧକାରଚ୍ଛନ୍ନ ଗହ୍ୱରର ମୁଖକୁ ସେ ଦେଖିଲେ। The evil guarded at the roots of life. ସେ ଯେଉଁ ଅଶୁଭ ଜୀବନର ମୂଳରେ ସେ ସେମିତି ସୁରକ୍ଷିତ, ତାକୁ ଗାର୍ଡ଼େଡ଼ କରିକିରି ସେ ଯେମିତି ସେ ଇଭିଲ୍ ରହିଛି ତା ଭିତରେ, ଅଶୁଭ ତା ଭିତରେ ରହିଛି ଏବଂ ସେ ଅଶୁଭ ସେ ଯେମିତି ପର୍ସନିଫାଏଡ଼୍ ହେଇଛି। Raised up its head and looked into his eyes. ଏଠି କବି କହୁଛନ୍ତି, ସିଏ ଦେଖିଲା, ମୋତେ ଚାହିଁଲା, ମୁଣ୍ଡ ଉଠେଇକିରି ମୋତେ ଚାହିଁଲା ଇଭିଲ୍। ହଁ, ଏ ଯେଉଁ ୱାର୍ଲଡର ଲାଷ୍ଟିଂ ପେନ୍ ଏଇ ଇଭିଲ୍ ପାଖରେ ରହିଛି ଏବଂ ସେ ରୁଟ୍ସ ଅଫ୍ ଲାଇଫ୍ରେ ସେଠି ସୁରକ୍ଷିତ ରହିଛି। ସେ ତାର ମୁଣ୍ଡଟିକୁ ଟେକିଲା ଏବଂ ମୋ ଆଖିକୁ ଦେଖିଲା। ତେଣୁ ଇଭିଲ୍ ପର୍ସନିଫାଏଡ଼୍, ସେ ଯେମିତି ଗୋଟେ ବ୍ୟକ୍ତି ଭଳିଆ ଏଠି ଶ୍ରୀଅରବିନ୍ଦ ଦେଖୁଛନ୍ତି। ଏକଦମ ଯାହା ଅନୁଭବ କରିଛନ୍ତି, ସେଇଟା ଲେଖୁଛନ୍ତି। ଏ ଟେନେବ୍ରସ୍ ଆୱେକେଣ୍ଡ ନେସାଇନ୍ସ, ଗୋଟେ ଅନ୍ଧକାରାଚ୍ଛନ୍ନ ଆୱେକେଣ୍ଡ, ଜାଗ୍ରତ ଏକ ନିଶ୍ଚେତନା। Her wide blank eyes wondering at time and form. ତାର ଯେଉଁ ୱାଇଡ୍ ପ୍ରଶସ୍ତ ଚକ୍ଷୁ, ବ୍ଲାଙ୍କ ଆଇଜ୍, ୱଣ୍ଡରିଂ, ବିସ୍ମୟ ଭରା, ସେ କାଳ ଏବଂ ରୂପ ସବୁକୁ ଚାହିଁଲା। Stared at the inventions of the living void. ଏଇ ଯେଉଁ ଭଏଡ୍, ଯେଉଁ ନିଶ୍ଚେତନା ଯାହା ସୃଷ୍ଟି କରିଥିଲା, ଯାହା ଆବିଷ୍କାର କରିଥିଲା, ସେ ଜୀବନ୍ତ ଭଏଡ୍, ଲିଭିଂ ଭଏଡ୍। ଦେଖନ୍ତୁ, ଏଠି ଲିଭିଂ ଭଏଡ୍ କନସେପ୍ଟଟା ମାଇଣ୍ଡ ଆମର ମୋଟରୁ ବୁଝିପାରିବନି। What is living void? Void ହେଉଛି ଶୂନ୍ୟ, ପୁଣି ଜୀବନ୍ତ କ'ଣ? ଯେଉଁଟା ଶୂନ୍ୟ, ସେଇଟା ଜୀବନ୍ତ କେମିତି ହେଇପାରିବ? ସେ ଯେଉଁ ଲିଭିଂ ଭଏଡ୍, ଏଠି ଭଏଡ୍ ସେଇ ଅର୍ଥରେ କହୁଛନ୍ତି, ଯେଉଁ ଇଭିଲ୍ କ'ଣ କରିଛି, ସେ ଇନକନସାଇନ୍ସରୁ ସେ ବାହାରିଛି। ସେ ପୁରାପୁରି ଗୋଟେ ଶୂନ୍ୟତାର ରାଜ୍ୟ, ଗୋଟେ ଭଏଡ୍ ସୃଷ୍ଟି କରିଛି ଏବଂ ତାରି ଭିତରେ, ସେ ନିଶ୍ଚେତନାର ଭଏଡ୍ ଭିତରେ ସେ ରହିଛି। ବହୁ ଜିନିଷ ସେ ଆବିଷ୍କାର କରିଛି। ଜୀବନ୍ତ ଶୂନ୍ୟ ସେ ଯେମିତି ତାର ସବୁ ଆବିଷ୍କାରକୁ ସେ ଚାହିଁଲା, ନିରୀକ୍ଷଣ କଲା। Stared and the abyss whence our beginnings rose. ଏବଂ ସେ ଯେଉଁ ଆମ ଆରମ୍ଭ ଯେଉଁଠୁ, ସେଇ ରସାତଳକୁ ଦେଖିଲା। ତା ପଛରେ ଦେଖୁଛନ୍ତି କବି, behind appeared a grey carved mask of night. ରାତ୍ରିର ଗୋଟେ ଖୋଦିତ, ଧୂସର ଖୋଦିତ ମୁଖାଟି ତା ପଛରୁ ବାହାରୁଛି। ସେ ଯେଉଁ ଇଭିଲ୍ ପଛରୁ ଗୋଟେ ମାସ୍କ ଅଫ୍ ନାଇଟ୍ ବାହାରୁଛି, ରାତ୍ରି। କାରଣ ସବୁ ତ ଏଠି ଭଏଡ଼ରୁ ନିଶ୍ଚେତନା, ନିଶ୍ଚେତନା ରାତ୍ରି, ଇଗ୍ନୋରାନ୍ସ ଇତ୍ୟାଦି ସବୁ ଗୋଟିଏ ତାଙ୍କର ଦଳ। ସେଥିରୁ ସବୁ ଡେଥ୍ ମଧ୍ୟ ସେଇଠି, ତାର ଅରିଜିନ୍ ସେଇଠି, ଯେତେ ସବୁ ନେଗେଟିଭ୍ ଜିନିଷ। Watching the birth of all created things. ଏଇ ଯେଉଁ ଗ୍ରେ ମାସ୍କ ଅଫ୍ ନାଇଟ୍, ସବୁ ଜିନିଷର ଜନ୍ମକୁ ସେ ଯେମିତି ସୃଷ୍ଟ ବସ୍ତୁର ସବୁ ଜନ୍ମକୁ ସେ ଗୋଟେ ପର୍ଯ୍ୟବେକ୍ଷଣ କରୁଛି, ସେ ଯେମିତି ୱାଚିଂ, ୱାଚ୍ କରୁଛି। ଏବଂ ଗୋଟେ କବି ଦେଖୁଛନ୍ତି ଗୋଟେ a vague and lurking presence everywhere. ଗୋଟେ ପ୍ରେଜେନ୍ସ, ଗୋଟେ ଉପସ୍ଥିତି। ଏଠି ପି କ୍ୟାପିଟାଲ କରିଛନ୍ତି, ମାନେ ଏତେ ଏ ଉପସ୍ଥିତି ଏତେ ଲିଭିଂ ଯେ ସବୁଆଡ଼େ ଯେମିତି ସେ ସବୁ ଅଧିକାର କରି ରହିଛି। ଗୋଟେ ଅପେକ୍ଷାମାନ ଉପସ୍ଥିତି, lurking presence, a vague and lurking presence, sorry, a contrary doom that threatens all things made. ଏଇ କଣ୍ଟ୍ରାରି ଡୁମ୍ଟେ ଜନ୍ମ ନେଲା, ବିପରୀତ ଏକ ଅପବିଧି, ଯାହା ଯାହା ଜନ୍ମ ନେଉଛି ସବୁ ଥ୍ରେଟେନ୍ସ, ସବୁ ସବୁ ଜିନିଷକୁ ସେ ଥ୍ରେଟେନ୍ କରୁଛି। ଭୟ ଦେଖାଉଛି। ପୁଣି ଡେଥ୍ ମଧ୍ୟ ସେଠି ରହିଛି, a death figuring as the dark seed of life. Dark seed ମାନେ ଅନ୍ଧକାର ବୀଜ ରୂପେ ସେଠି ମୃତ୍ୟୁ, ଜୀବନର ଗୋଟେ ଅନ୍ଧକାର ବୀଜ ରୂପେ ମୃତ୍ୟୁ ଦେଖାଦେଇଛି, seem to engender and to slay the world. ଯେମିତି ବିଶ୍ୱକୁ ଜନ୍ମ ଦେଉଛି ଏବଂ ଧ୍ୱଂସ କରୁଛି ଡେଥ୍। ଡେଥ୍ର ଏଇ କଥା ବର୍ଣ୍ଣନ ହେଇଛି ସାବିତ୍ରୀ ଡେଥ୍ ପ୍ରସଙ୍ଗରେ ଲାଷ୍ଟକୁ। A fatal influence upon creatures stole. ଏଠି କବି ଦେଖୁଛନ୍ତି ଗୋଟେ ଯେମିତି ପ୍ରାଣାନ୍ତକ ପ୍ରଭାବ, ଫାଟାଲ, ଅତି ଘାତକ ପ୍ରଭାବ ସମସ୍ତଙ୍କ ଉପରେ ଯେମିତି ଛାଇ ଯାଇଛି, whose lethal touch pursued the immortal spirit. ଆମର ଆତ୍ମାକୁ ମଧ୍ୟ ସେ ଗୋଡ଼ଉଛି। ତାର ଯେଉଁ ମାରାତ୍ମକ ସ୍ପର୍ଶ, ସେ ଆତ୍ମାକୁ ମଧ୍ୟ ଛାଡ଼ିନି। On life was laid a haunting finger of death. ଜୀବନ ଉପରେ ଗୋଟେ ମୃତ୍ୟୁର ଦୁର୍ନିବାର ଅଙ୍ଗୁଳି ଯେମିତି ଆରୋପିତ ହେଲା। ମୃତ୍ୟୁ ସବୁ କବଳିତ କରି ରଖିଛି। And overcast with error, grief and pain. ସବୁଆଡ଼େ ସେ ଭ୍ରାନ୍ତି, ଦୁଃଖ, ନାନା ଯନ୍ତ୍ରଣାକୁ ସବୁ ଆଚ୍ଛନ୍ନ କରିକି ରଖିଛି ଯନ୍ତ୍ରଣା ଦ୍ୱାରା। Soul, the soul's native will for truth and joy and light, ୟାକୁ ମଧ୍ୟ ଏଇ grief, sorry, and overcast with error, grief and pain, the soul's native will for truth and joy and light. ଏ ଦୁଇଟି ବାକ୍ୟକୁ ମିଶାଇକରି ପଢ଼ିବା। ସୋଲ୍ର ଯାହା ସତ୍ୟ ରହିଛି, ଜୟ ରହିଛି, ଲାଇଟ୍ ରହିଛି, ସତ୍ୟ, ଆନନ୍ଦ ଏବଂ ଆଲୋକକୁ, ତାକୁ କ'ଣ କରିଛି? ଦୁଃଖ, ଯନ୍ତ୍ରଣା, ଭ୍ରାନ୍ତି, ଟ୍ରୁଥକୁ ଭ୍ରାନ୍ତି ଏବଂ ଜୟକୁ ଗ୍ରିଫ୍ରେ ଏବଂ ଲାଇଟ୍କୁ ଯେମିତି ଗ୍ରିଫ୍ ଆଣ୍ଡ ପେନ୍, ଲାଇଟ୍କୁ ସେ ଏରର୍ ଇତ୍ୟାଦିରେ ପରିଣତ କରିଦେଇଛି। ସତ୍ୟକୁ ଭ୍ରାନ୍ତିରେ, ଜୟ ଆଣ୍ଡ ଲାଇଟ୍କୁ ଗ୍ରିଫ୍ ଆଉ ପେନ୍ ଇତ୍ୟାଦିରେ ତାର ଓଲଟା କରିଦେଇଛି ସବୁଯାକ। ସତ୍ୟ, ଆନନ୍ଦ, ଆଲୋକ ପାଇଁ ତାର ଯେଉଁ ନେଟିଭ୍ will ଥିଲା, ସ୍ୱଭାବଜ ସଂକଳ୍ପ ଥିଲା, ତାକୁ ଏରର୍, ଗ୍ରିଫ୍ ଆଉ ପେନ୍ରେ ପରିଣତ କରିଦେଇଛି। In every corner ensconced of conscious life, corrupted truth with her own formulas. ସଚେତନ ଜୀବନର କୋଣ ଅନୁକୋଣରେ ସେ ପ୍ରତିଷ୍ଠିତ ହେଇକି ରହିଛି। ଦେଖନ୍ତୁ, ଆମ ସଚେତନ ଜୀବନର ସେଇ ଯେଉଁ ଇଭିଲ୍, ଯେତେ କଥା ଉପରେ ସବୁ କହିଲେ, ଯେଉଁ ଫ୍ୟାଟାଲ ଇନଫ୍ଲୁଏନ୍ସ, ତାର ଲେଥାଲ ଟଚ୍ ଇତ୍ୟାଦି ଆମ ଉପରେ ପଡ଼ିଛି। ଗୋଟେ ହଣ୍ଟିଂ ଫିଙ୍ଗର ଅଫ୍ ଡେଥ୍, ସବୁଆଡ଼େ ଯେମିତି ମୃତ୍ୟୁ ଉପରେ ତାର ଆଙ୍ଗୁଠି ରହିଛି ଏବଂ ଏରର୍, ଗ୍ରିଫ୍ ଆଉ ପେନ୍କୁ ସେ ଭଗବାନଙ୍କର ସୋଲ୍ର ନେଟିଭ୍ will ଯେଉଁ ରହିଛି, ଟ୍ରୁଥ୍ ଆଉ ଜୟ ଆଉ ଲାଇଟ୍ ବଦଳରେ ଏରର୍, ଗ୍ରିଫ୍ ଆଣ୍ଡ ପେନ୍ରେ ସବୁକୁ ପରିଣତ କରିଦେଇଛି। ତେଣୁ ସେ ହିଁ ଯେମିତି ସୃଷ୍ଟି ଉତ୍ପନ୍ନ କରୁଛି ଏବଂ ସଂହାର କରୁଛି ବୋଲି ନିଜକୁ ପ୍ରତିପାଦିତ କରୁଛି। ତ ଡାର୍କ ସିଡ୍ ଅଫ୍ ଲାଇଫ୍ ରୂପେ ଏଠି ଡେଥ୍ ଦେଖାଦେଇଛି। ପ୍ରଥମେ ଆମେ ଦେଖିଲେ ଗୋଟେ ଟେନେବ୍ରସ୍ ଆୱେକେଣ୍ଡ ନେସାଇନ୍ସ, ନିଶ୍ଚେତନା ଜାଗ୍ରତ ହେଇକରି ଅଛି। ସେ ଚାହିଁଛି କବିଙ୍କି ଏବଂ ଦେଖୁଛି ସବୁ ତାର ଇନଭେନସନ୍କୁ। ତାପରେ ପଛରେ ଗୋଟେ grey mask of night appear କରୁଛି। ସିଏ ସବୁ ବାର୍ଥ ଅଫ୍ ଅଲ୍ କ୍ରିଏଚର୍ସକୁ ଦେଖୁଛି। ସିଏ ଗୋଟେ ଭୟଙ୍କର ଉପସ୍ଥିତି ଚାରିଆଡ଼େ ଖେଳି ଯାଇଛି। ଗୋଟେ କଣ୍ଟ୍ରାରି ଡୁମ୍ ରୂପରେ ସେ ଡେଥ୍ ଆସିଛି ଡାର୍କ ସିଡ୍ ଅଫ୍ ଲାଇଫ୍ ରୂପରେ। ତେଣୁ ଜୀବନର କୋଣ ଅନୁକୋଣରେ ସେ ପ୍ରବେଶ କରିଛି। ସଚେତନ ଜୀବନର, it's conscious life, conscious life, ଆମରି ମାନଙ୍କ ଜୀବନ, ଆଉ ସତ୍ୟକୁ କରପ୍ଟ କରିଦେଇଛି, ତାର ନିଜ ଫର୍ମୁଲାରେ କଳୁଷିତ କରିଦେଇଛି, ତାର ନିଜସ୍ୱ ବିଧାନରେ। ଆଉ କ'ଣ କରିଛି? Interceptor of the listening of the soul. ସୋଲ୍ର ଯେଉଁ ଲିସନିଂ ଅଛି, ସୋଲ୍ର ଲିସନିଂ କ'ଣ? ସେ ହାୟର ୱାର୍ଲଡ ସହିତ ତାର କଣ୍ଟାକ୍ଟ ରହିଛି। ହାୟର ୱାର୍ଲଡ ସହିତ ସୋଲ୍ର କଣ୍ଟାକ୍ଟ ରହିଛି। ତାକୁ ସେ କ'ଣ କରିଛି? ମଝିରେ ବନ୍ଦ କରିଦେଇଛି। ସୋଲ୍କୁ ଅଲଗା କରିଦେଇଛି ପୁରାପୁରି ଏବଂ ଜ୍ଞାନକୁ ସନ୍ଦେହର ରଙ୍ଗରେ ରଙ୍ଗେଇ ଦେଇଛି, afflicting knowledge with the hue of doubt. ଜ୍ଞାନ ଦେହକୁ ସନ୍ଦେହ ଆସିଗଲା। ଯେଉଁଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଟ୍ରୁଥ୍, ଲାଇଟ୍ ଆଉ ଜୟ ଥାନ୍ତା, ତା ଦେହରେ ଏରର୍, ଗ୍ରିଫ୍ ଆଉ ପେନ୍ ଆସିଗଲା। କୌଣସି ଦେବାଦେବୀଙ୍କର ଯେତେବେଳେ ପ୍ରେରଣା ଆସେ ମଣିଷ ପାଖକୁ ବା ଭବିଷ୍ୟବାଣୀ ରୂପେ ଆସେ ବା ଭବିଷ୍ୟବାଣୀ ଆକାରରେ ଆସେ କିମ୍ବା ଇନର ଇନ୍ସପିରେସନରେ ରୂପେ ଆସେ, it captured the oracles of the occult gods. ଦେବଗଣଙ୍କର ପ୍ରଭାବରୁ ମଧ୍ୟ ମଣିଷକୁ ବିଚ୍ୟୁତ କରିଦେଲା। ସୋଲ୍ର ହାୟର ୱାର୍ଲଡ ସହିତ କନେକ୍ସନକୁ ଇଣ୍ଟରସେପ୍ଟ କରିଦେଇଛି, ଛେଦନ କରିଦେଇଛି ମଝିରୁ। ଆଉ କ'ଣ କରିଛି? Efface the sign post of the life pilgrimage. ଜୀବନର ତୀର୍ଥଯାତ୍ରା ପଛରେ ପଥରେ ଯେଉଁ ଯେଉଁ ଟିକେ ଟିକେ ସାଇନ୍ ପୋଷ୍ଟ ଥାଏ, ଏଇ ଜାଗା ଆର ଦିଆ ହେଇଥିବ, ଇଆଡ଼େ ଯିବ, ସିଆଡ଼େ ଯିବ, ସାଇନ୍ ପୋଷ୍ଟ ଥାଏ ସବୁ। ହଁ, ଯେମିତିକି କେଉଁ ବାଟେ ଯିବ, ସାଇନ୍ ପୋଷ୍ଟ ସବୁ। ଜୀବନର ତୀର୍ଥଯାତ୍ରାରେ କେଉଁ କେଉଁ ବାଟେ ଯିବ, ତା ଅର୍ଥ ଯେତେ ଯେତେ ଗାଇଡ଼ାନ୍ସ ସବୁ ଅଛି, ତାର ଲକ୍ଷ୍ୟ ହାସଲ କରିବାରେ ସେ ସବୁ ଚିହ୍ନ ସବୁକୁ ନିଶ୍ଚିହ୍ନ କରିଦେଇଛି। କିଛି କେହି ଗାଇଡ଼ାନ୍ସ ପାଇବେନି କୁଆଡ଼େ ଯିବାକୁ ହେବ। ଏବଂ କାଳ ଯେଉଁ ଶିକ୍ଷା ଦେଇଛି, ତାକୁ ମଧ୍ୟ ସେ କ୍ୟାନସଲ୍ କରିଦେଇଛି। And on the foundation of the cosmic law erected its bronze pylons of misrule. ବିଶ୍ୱବିଧାନର ଭିତ୍ତି ଉପରେ ନା, ଯେଉଁଟାକ କସ୍ମିକ୍ ଲ ରହିଛି, ତା ଉପରେ ତାର ଦୁଃଶାସନ, ତାର ଯେଉଁ ମିସରୁଲ୍, ତାର ତୋରଣମାନ ଗଢ଼ି ଦେଇଛି। All thought with falsehood was seized, all act stamped with defect, with frustration sign. ସବୁ ଚିନ୍ତାରେ ଫଲସୁଡ୍ ଆସି ପ୍ରବେଶ କରିଛି। ଦେଖନ୍ତୁ, ଡୁଆଲିଟି କେମିତି ସୃଷ୍ଟି ହେଇଛି। ଯଦି କୌଣସି ବ୍ୟକ୍ତି କିଛି ଜିନିଷ ଚିନ୍ତା କରି ଆଗକୁ ଯାଉଛି, କିଛି ବାଟ ଗଲା ପରେ ତାକୁ ସଂଶୟ ଆସି ପହଞ୍ଚୁଛି, ସନ୍ଦେହ ଆସି ପହଞ୍ଚୁଛି ଏବଂ ସବୁ କର୍ମ ମଧ୍ୟ ତାର ତ୍ରୁଟିପୂର୍ଣ୍ଣ ଦେଖାହେଉଛି, ତ୍ରୁଟି ଦ୍ୱାରା ଚିହ୍ନିତ କରିଛି। ଫ୍ରଷ୍ଟ୍ରେସନ୍ ମଧ୍ୟ ମଣିଷର ଆସିଯାଉଛି, ବ୍ୟର୍ଥତାର ସଂକେତ ସବୁ ତା ଦେହରେ ଯୋଡ଼ି ଦେଇଛି। ତେଣୁ ଯାହା ମଣିଷ ଚିନ୍ତା କରିବ, ଯେଉଁ କର୍ମ କରିବ, ଇଏ ସବୁ ତାର ଡିଫେକ୍ଟ ଆଉ ଫ୍ରଷ୍ଟ୍ରେସନ୍ ଆଉ ଫଲସୁଡ୍ ସବୁକୁ ଅକ୍ତିଆର କରିନେଇଛି। All high attempt with failure or vain success. ଯେତେ ଯେତେ ମଣିଷର ମହାନ ପ୍ରଚେଷ୍ଟା ସବୁ ତାକୁ ବିଫଳତା ଆଣିଦେଇଛି ଆଉ ନିରର୍ଥକ ସଫଳତା। ଯାହା ବି ସଫଳତା ଆସୁଛି, ବିଶେଷ କିଛି ଅର୍ଥପୂର୍ଣ୍ଣ ନୁହଁ, ଲାଭଦାୟକ ନୁହଁ। ତେଣୁ ମଣିଷ କ'ଣ କରିବ, ସେଥିପାଇଁ ବି ବହୁତ ସମୟରେ କେଉଁ ଦିଗରେ ଯିବ, କ'ଣ କରିବ, କିଏ ଗାଇଡ଼ କରିବ, କୌଣସି ଗାଇଡ଼ାନ୍ସ ତାକୁ ମିଳୁନାହିଁ। ସୋଲ୍କୁ ମଧ୍ୟ ବନ୍ଦ କରିଦେଇଛି। ସୋଲ୍ଠୁ କିଛି ବି ଆସିପାରୁନି, ଗଡ୍ସ ମାନ ଦେବଗଣଙ୍କ ଠାରୁ କିଛି ଆସିପାରୁନି। ଟ୍ରୁଥକୁ ଫଲସୁଡ଼ରେ ପରିଣତ କରିଦେଇଛି। ଥଟ୍କୁ କବଳିତ କରିକି ତା ଦେହରେ ଫଲସୁଡ଼ ଆଉ ପ୍ରତ୍ୟେକ କର୍ମକୁ ଡିଫେକ୍ଟ ଆଉ ଫ୍ରଷ୍ଟ୍ରେସନରେ ରଖିଛି। ଯେତେ ଯେତେ ହାଇ ଆଟେମ୍ପ୍ଟ ସବୁ ରହିଛି, ତାକୁ ସେ ଫେଲିଓରରେ ପରିଣତ କରିଛି। ମଣିଷର ଯେଉଁ ପତନ ବେଳେବେଳେ ହେଉଛି, ନୈରାଶ୍ୟ ଆସୁଛି, ବିଫଳତା ଆସୁଛି, ତାର କାରଣ ସେ ଜାଣିପାରୁନି। କେହି ଜାଣିବ, none could know the reason of his fall. କାହିଁକି ଏପରି ପତନ ଆସୁ ହେଉଛି, କେହି ଜାଣିପାରୁନାହାନ୍ତି। ତ ଯେଉଁଠି the lust that warps the spirit's natural good replaced by a manufactured virtue and vice, the frank spontaneous impulse of the soul. The lust that warps the spirit's natural good. ସ୍ପିରିଟ୍ର ଗୋଟେ ନ୍ୟାଚୁରାଲ୍ ଗୁଡ୍ ରହିଛି, ଆତ୍ମାର ଗୋଟେ ସ୍ୱାଭାବିକ ଶ୍ରେୟ ରହିଛି। ଆମ ସ୍ପିରିଟ୍ର, ଆତ୍ମାର ଗୋଟେ ସ୍ୱାଭାବିକ ଶ୍ରେୟ ରହିଛି। ତାକୁ କ'ଣ କରିଛି? ସେ ଲାଳସାରେ ପରିଣତ କରିଛି, ଶୁଭକୁ ବିକୃତ କରିଦେଇଛି। ଆଉ ଆତ୍ମାର ଯେଉଁ ନିଷ୍କପଟ ସ୍ୱଭାବ ରହିଛି, ହଁ, ସେଇଟିକୁ ସେ କ'ଣ କରିଛି? ତାର ଆବେଗ, ସ୍ୱାଭାବିକ ଆବେଗ ଜାଗାରେ ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ ଭର୍ଚ୍ୟୁ ଆଣ୍ଡ ଭାଇସ୍। ଦେଖନ୍ତୁ, କେମିତି ଗୋଟେ ବିପରୀତ ଜିନିଷ, ଦ୍ୱୈତତା, ସେ ତାକୁ ତିଆରି କରିଛି। ଏ ଭର୍ଚ୍ୟୁ ଆଣ୍ଡ ଭାଇସ୍ଟା ପ୍ରକୃତରେ ମ୍ୟାନୁଫ୍ୟାକ୍ଚର୍ଡ। ଏଇଟା କେଉଁଠି ଗୋଟେ ଫ୍ୟାକ୍ଟ୍ରିରେ ଉତ୍ପାଦିତ ହେଲା ଭଳିଆ ହେଇଛି, ବନାବଟି। ପୁଣ୍ୟ ଆଉ ପାପର ବୋଧକୁ ଆଣିକରି ଆତ୍ମାର ନିଷ୍କପଟ ସ୍ୱାଭାବିକ ଆବେଗ ସ୍ଥାନରେ ଗୋଟେ ଉତ୍ପାଦିତ ପୁଣ୍ୟ ଆଉ ପାପ ବୋଧକୁ ଆଣିକରି ଲଦି ଦେଇଛି। ତେଣୁ ଏଇଠି ଭର୍ଚ୍ୟୁ ଆଉ ଭାଇସ୍ ଯେଉଁ ମୋରାଲ ସ୍ତରରେ ରହିଛି, ପାପ ପୁଣ୍ୟ, ଶୁଭ ଅଶୁଭ, ଗୁଡ୍ ବ୍ୟାଡ୍, ଯେତେ ଅପୋଜିଟ୍ ସବୁ ରହିଛି, ଯେତେ ସବୁ ଦ୍ୱୈତତା ରହିଛି, ଏସବୁ ଏଇ ଶକ୍ତି ଗୁଡ଼ିକର କାର୍ଯ୍ୟ। ତା ଭାଇଟାଲ ମାଇଣ୍ଡ ଯେହେତୁ ଏଗୁଡ଼ିକ ତିଆରି କରିଛି, ଭାଇଟାଲ ମାଇଣ୍ଡ ତାର ସୁବିଧା ପାଇଁ ସେଗୁଡ଼ିକ ସବୁ ଲ ଗୁଡ଼ିକ ତିଆରି କରିଥିଲା। କିନ୍ତୁ ସିଏ ଲ ଉପରିଭାଗୀୟ। ଇଏ ମଣିଷର ଭିତରକୁ, କନସିୟସ୍ ଲାଇଫ୍ ଭିତରକୁ ପ୍ରବେଶ କରିକରି ତାର ଥଟ୍କୁ କରପ୍ଟ କରିଛି, ସତ୍ୟ ପ୍ରତି ଆଗ୍ରହକୁ କରପ୍ଟ କରିଛି, ଆତ୍ମାକୁ କରପ୍ଟ କରିଛି ଏବଂ ତାକୁ ପୁରାପୁରି ଅଲଗା କରିକିରି ସମସ୍ତଙ୍କଠୁ, ହାୟର ଜିନିଷ ଠାରୁ ତାକୁ ରଖିଦେଇଛି। ଏଇଠି ସିଏ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ବାନ୍ଧି ଦେଇଛି। ଇଏ ହେଉଛି ଯେଉଁ ଫଲସୁଡ୍, ତାର ରାତ୍ରି ଭିତରୁ ବାହାରିଥିବା ଯେଉଁ ଇଭିଲ୍, ଡେଥ୍, ଫଲସୁଡ୍ ଇତ୍ୟାଦି, ଏମାନେ ମଣିଷ ଜୀବନ ଭିତରେ ପ୍ରବେଶ କରି ତାକୁ ପୁରାପୁରି ଅକ୍ତିଆର କରିନେଇଛନ୍ତି। ତାର କୌଣସି ସ୍ୱାଧୀନ ଇଚ୍ଛା ରହୁନାହିଁ। ଇଭିନ୍ ସୁଖ ପାଇଁ ଯିଏ ଖୁସି ବି ରହିବ, ସେ ଖୁସି ଭାବକୁ ମଧ୍ୟ ସେମାନେ ଭଲ ପାଆନ୍ତିନି, ଆଲୋକକୁ ଭଲ ପାଆନ୍ତିନି, କୌଣସି ପ୍ରକାର ସ୍ୱାଧୀନ ଚିନ୍ତାକୁ ଭଲ ପାଆନ୍ତିନି। କୌଣସି ପ୍ରକାର ସ୍ୱାଧୀନ ଚିନ୍ତାକୁ ସେମାନେ ଭଲ ପା ବେଶୀ ଆଗକୁ ଯିବାକୁ ଦେବେନି। ଏବଂ ଯେଉଁଠି ଟିକେ ଆଲୋକ ଦେଖିବେ, ସେଠି ତାକୁ ସେ ପୁରାପୁରି ତାର କ୍ରାଡେଲରେ, ତାର ଦୋଳିରେ ଯେମିତି ଗୋଟେ ନୂତନ ସତ୍ୟ ଜନ୍ମ ହେଉଛି ବା ନୂତନ ପସିବିଲିଟି ଆସୁଛି, ତାକୁ ଦୋଳିରେ ଯାଇକରି ତାର ହତ୍ୟା କରିବେ। ଏପରି ବର୍ଣ୍ଣନା ଶ୍ରୀଅରବିନ୍ଦ କରିଛନ୍ତି। ଏସବୁ ଜିନିଷ ଯେଉଁ ହେଉଛି ଆମ ଭିତରେ, ଆମ ଭିତରେ ଘଟୁଛି, ହଁ, ଇଏ ସର୍ବଶେଷ ଜିନିଷ ନୁହଁ। ଇଏ ଅଲ୍ଟିମେଟଲି ବିଜୟ ହାସଲ କରିବ ନାହିଁ। ୟାକୁ ଶୁଣିକରି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କିନ୍ତୁ ଏ ଘଟଣା ଘଟିଛି। ସେଇଠି କ'ଣ ହେଇଛି? ସେ ଜଗତରୁ, ମାନେ ପୁରାପୁରି ଆମ ଜଗତରୁ ସତ୍ୟକୁ ଏକ୍ଜାଇଲ୍ କରିଦେଇଛନ୍ତି, ସତ୍ୟକୁ ନିର୍ବାସିତ କରିଦେଇଛନ୍ତି। କାହିଁକି? କାଳେ ସେ କ'ଣ କହିବାକୁ ସାହସ କରିବ, ତାର ଆଲୋକ ଦେଇକରି ଅନ୍ଧକାରର ହୃଦୟକୁ କାଳେ ଆଘାତ କରିଦେବ, କିମ୍ବା ତାର ଜ୍ଞାନ ଦ୍ୱାରା କାଳେ ସେ ଯେଉଁ ମିସରୁଲ୍ ରହିଛି, ହଁ, ଗୋଟେ ସେଟେଲ୍ଡ ଆନାର୍କି ରହିଛି, ଏଷ୍ଟାବ୍ଲିଶ ଥିଙ୍ଗସ୍ ସେ ସବୁ ତିଆରି କରିଦେଇଛନ୍ତି, ପ୍ରତିଷ୍ଠିତ କରିଦେଇଛନ୍ତି, ତାଙ୍କର ଯେଉଁ ପ୍ରକାର ଧର୍ମ ଇତ୍ୟାଦି ସ୍ଥାୟୀ ରାଜ୍ୟ ଗୋଟେ, କାଳେ ସତ୍ୟ ତାକୁ କୋଶ୍ଚିନ୍ ମାର୍କ କରିଦେବ, ଧର୍ମଦ୍ରୋହ କରିଦେବ, ସେଥିପାଇଁ ତାକୁ କ'ଣ କରିଛନ୍ତି? ସତ୍ୟକୁ ନିର୍ବାସିତ କରିଦେଇଛନ୍ତି। କାହିଁକିନା ଆପଣ ଦେଖିବେ, ଟ୍ରିପୁଲ୍ ସୋଲ୍ ଫୋର୍ସେସ୍ରେ ଯେତେବେଳେ ମଦର ଅଫ୍ ମାଇଟ୍, ଶକ୍ତିମୟୀ ଜନନୀ ଯେତେବେଳେ ସାବିତ୍ରୀଙ୍କୁ ଭେଟିଛନ୍ତି, ତାଙ୍କର ଡାୟଲଗ୍ ସରିଲା ପରେ ତାର ବିପରୀତ ଗୋଟେ ଡ୍ୱାର୍ଫ ଟାଇଟାନ୍, ସିଏ ମଧ୍ୟ ତାର ଗ୍ରମ୍ବଲିଂ, ତାର ଯେଉଁ ଅଭିଯୋଗ ଅଛି, ସିଏ କହିଛି ସାବିତ୍ରୀଙ୍କୁ। ସେଥିରୁ ତିନିଟି ଲାଇନ୍ ହେଉଛି, "I play with knowledge and with ignorance, and sin and virtue my inventions are." ସେ ଯେଉଁ ଡ୍ୱାର୍ଫ ଟାଇଟାନ୍, ସେ ଯେଉଁ ଆସୁରିକ ଶକ୍ତି, ସେ କହୁଛି ନଲେଜ୍ ଆଉ ଇଗ୍ନୋରାନ୍ସ, ସିନ୍ ଆଉ ଭର୍ଚ୍ୟୁ ମୋର ହିଁ ଆବିଷ୍କାର, ମୋର ନିଜର ରଚନା। "I can transcend or sovereignly use." ମୁଁ ତାକୁ ଅତିକ୍ରମ କରିଯାଇପାରିବି କିମ୍ବା ମୋର ମନ ଇଚ୍ଛା ବ୍ୟବହାର କରିପାରିବି। ତେଣୁ ମୁଁ ଜ୍ଞାନ ଏବଂ ଅଜ୍ଞାନତା ସହିତ ଖେଳେ, ମୋର ଲୀଳା କ୍ଷେତ୍ର, ସେ ଲୀଳା ଖେଳ ସେଇଟା। ଏହିପରି ଭାବରେ ଆମ ରାଜ୍ୟଟି ଏମିତି କରପ୍ଟ ହେଇକି ରହିଛି। ଆଉ ଗୋଟେ ସାଇଡ଼ରୁ ବର୍ଣ୍ଣନା କରିଛନ୍ତି ଶ୍ରୀଅରବିନ୍ଦ। ଡାର୍କନେସ୍, ଅନ୍ଧକାର, ଫଲସୁଡ୍ ଏବଂ କଲ୍ଟ ଆଉ କ୍ରିଡ୍ କିପରି ଭାବରେ ଏଇ ଯେଉଁ ଡାର୍କନେସ୍ ଆଉ ଅନ୍ଧକାର, ସେମାନେ କ'ଣ କରିଛନ୍ତି? କଲ୍ଟ ଆଉ କ୍ରିଡ୍କୁ ମଧ୍ୟ ସିଏ ଗୋଟେ ଲିଭିଂ ଡେଥ୍କୁ ଅର୍ଗାନାଇଜ୍ କରିଛନ୍ତି। କଲ୍ଟ ହେଲା କ'ଣ? ଯେମିତିକି ଧର୍ମ ପଦ୍ଧତି ଇତ୍ୟାଦି ଅନୁଷ୍ଠାନ, କ୍ରିଡ୍ସ ଅନୁଷ୍ଠାନ। ସିଏ କ'ଣ କରିଛନ୍ତି? They that organize the living death and slay the soul in the altar of a lie. ମିଥ୍ୟାର ଏକ ବେଦୀ ଉପରେ ଆତ୍ମାକୁ ହତ୍ୟା କରୁଛନ୍ତି। କଲ୍ଟ ଆଉ କ୍ରିଡ୍, କଲ୍ଟ ଆଉ କ୍ରିଡ୍ ବର୍ତ୍ତମାନ ଯେମିତିକି ଧର୍ମ ଭିତରେ ସେମାନଙ୍କର ଯେଉଁ ପ୍ରକାର ଶାସନ ଚାଲିଛି, ଯେତେ ସମ୍ପ୍ରଦାୟ ଧର୍ମ ଆପଣ ଦେଖୁଛନ୍ତି, ସବୁ ଶ୍ରୀଅରବିନ୍ଦ ସବୁକୁ ଲକ୍ଷ୍ୟ କରିକି ଲେଖିଛନ୍ତି। ଯାହା ଯାହା ଘଟଣା ଘଟୁଛି, ସେଇ ଜିନିଷ ସବୁ ବର୍ଣ୍ଣନା କରିଛନ୍ତି। ଡାର୍କନେସ୍ ତାର ପ୍ରୋକ୍ଲେମ୍ କରୁଛି, ଅନ୍ଧକାର ଶକ୍ତି ଜଗତ ନିକଟରେ ତାର ବାଣୀ ପ୍ରଚାର କରୁଛି। ମିଥ୍ୟା, falsehood enthroned on awed and prostrate hearts, ସେ ଯେମିତି ସିଂହାସନ ପାତିକିରି ବସିଯାଇଛି ସମସ୍ତଙ୍କ ହୃଦୟରେ। ଆଉ କଲ୍ଟ ଆଉ କ୍ରିଡ୍ ଅର୍ଗାନାଇଜ୍ ଲିଭିଂ ଡେଥ୍। ଆମେ ଇତିହାସ ଦେଖିଲେ ଜାଣିବା ଯେ ଏଇ କଲ୍ଟ ଆଉ କ୍ରିଡ୍ ଯୋଗୁଁ କେତେ ହତ୍ୟା ହେଇଛି, କେତେ ଗଣହତ୍ୟା ହେଇଛି, କେତେ ଯୁଦ୍ଧ ହେଇଛି। ପୁରାପୁରି ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା, ନିଛକ ବର୍ଣ୍ଣନା। ଯାହା ଯାହା ପୃଥିବୀରେ ଘଟିଛି, ଶ୍ରୀଅରବିନ୍ଦ ଦେଖୁଛନ୍ତି ସେଠି, ସେଠି ଦେଖୁଛନ୍ତି। ସେ ରାଜ୍ୟରେ ସେମାନେ ଗୋଟେ ଜୀବନ୍ତ ମୃତ୍ୟୁକୁ ଅର୍ଗାନାଇଜ୍ କରୁଛନ୍ତି। କୌଣସି କିଛି ଲୋକଙ୍କୁ ମାରିଦେବା, ଶହ ଶହ ଲୋକଙ୍କୁ ମାରିଦେବା ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ହଜାର ହଜାର ଲୋକଙ୍କୁ ମାରିଦେବା କଲ୍ଟ ଆଉ କ୍ରିଡ୍ ନାଁରେ। ଏ ମୁଣ୍ଡରେ ପୁରେଇ ଦେଇଛି, ଫଲସୁଡ୍ ମୁଣ୍ଡରେ ଭର୍ତ୍ତି କରିଛି, ଯାହାଫଳରେ କି ତାଙ୍କର ଶାସନ ଚାଲୁଛି। ସେମାନେ ଶ୍ରେଷ୍ଠ ବୋଲି ଡିକ୍ଲେୟାର କରୁଛନ୍ତି ଏବଂ ଅନ୍ୟମାନେ ନିକୃଷ୍ଟ ଏବଂ ତାଙ୍କର ରହିବାର ଅଧିକାର ନାହିଁ ବୋଲି ସେମାନେ ବିଶ୍ୱାସ କରିକିରି ଜୀବନ ସେଭଳିଆ ବଞ୍ଚୁଛନ୍ତି ପୁରାପୁରି। ତ ଗୋଟେ living death is organized by this cult and creed. ଅଦ୍ଭୁତ କଥା। All were deceived or served their own deceit. Truth in that stifling atmosphere could not live. ସେଠି ସମସ୍ତେ ପ୍ରତାରିତ। ଏବଂ ଶ୍ୱାସରୋଧକ ପରିବେଶରେ ସତ୍ୟ ସେଠି ତିଷ୍ଠି ରହିବା ଅସମ୍ଭବ। ତାପରେ କହୁଛନ୍ତି, the doors of God they have locked with keys of creed. ଦେଖନ୍ତୁ, କଲ୍ଟ ଆଣ୍ଡ କ୍ରିଡ୍ କଥା କହିଲେ, ପୁଣି ସେ ବିଷୟରେ ଭଗବାନଙ୍କ ଦ୍ୱାରକୁ ଶାସ୍ତ୍ର ଧର୍ମ ଚାବିରେ ତାଲା ପକେଇକି ରଖିଛନ୍ତି। And shut out by the law his tireless grace. ଭଗବାନଙ୍କର ଯେଉଁ ବିଶ୍ୱବିଧାନର ଶାସନରେ ଭାଗବତ କରୁଣାକୁ କିଳିକିରି ରଖିଛନ୍ତି। ସଟ୍ ଆଉଟ୍ ବାଇ ଲ, ବିଧାନ ଦ୍ୱାରା। This ଲ, ଯେଉଁ ଲ କହିଲେ ଆଗରୁ ଆମେ ଯେଉଁ ପଢ଼ିଲେ law, stone eyed law. Across each road stands armed a stone eyed law. ସେଇ ବିଧାନ, ସେଇ ନିୟମ ଦ୍ୱାରା ଭଗବାନଙ୍କ ଦ୍ୱାରକୁ ସେମାନେ କ୍ରିଡ୍ ଦ୍ୱାରା ଏବଂ ଲ ଦ୍ୱାରା ତାଙ୍କର ଗ୍ରେସ୍କୁ, ଟାୟାରଲେସ୍ ଗ୍ରେସ୍କୁ ବନ୍ଦ କରି ରଖିଛନ୍ତି। ଗୋଟେ ଇଭିଲ୍ ଏୟାର ଚାରିପଟେ ଯେମିତି ରହିଛି। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼କୁ ଦେଖିବ ପୃଥିବୀର ଯେଉଁ ଅବସ୍ଥା, ଗୋଟେ ଇଭିଲ୍ର ବାତାବରଣ, ଅଶୁଭର ଗୋଟେ ବାତାବରଣ, ଗୋଟେ ଅନରିଆଲିଟି ଯେମିତି କାର୍ଯ୍ୟ କରୁଛି। ସମସ୍ତେ ଗୋଟେ ବିଶାଳ ଡିସେପ୍ସନ୍ ଭିତରେ ସମସ୍ତେ ରହିଛନ୍ତି। ଆମେ ଆଗରୁ ପଢ଼ିଥିଲେ ଅନଅର୍ଗାନାଇଜ୍ଡ ସେଲ୍ଫ ଡିସେପ୍ସନ୍ ଏବଂ ୱିଥ୍ ଅର୍ଗାନାଇଜ୍ଡ ସେଲ୍ଫ ଇଗ୍ନୋରାନ୍ସ। ଏ ସବୁ କାମ କରୁଛନ୍ତି ସେମାନେ, ସବୁକୁ ଗଭର୍ଣ୍ଣ କରୁଛନ୍ତି। ଆତ୍ମପ୍ରବଞ୍ଚନା ସାଙ୍ଗକୁ ଗୋଟେ ଆତ୍ମ ଅଜ୍ଞାନତା। ମଣିଷ ଜାଣିନି ସେ ପ୍ରବଞ୍ଚିତ, ନିଜେ ପ୍ରବଞ୍ଚିତ ବୋଲି। ଏଇମାନଙ୍କର କାର୍ଯ୍ୟ ସେଇଠି ସେଲ୍ଫ ଡିସେପ୍ସନ୍ ସେ ତା ଭିତରେ ଭର୍ତ୍ତି କରିଛି। ତେଣୁ ସିଏ ଏଠି ଗୋଟେ ଲାଇନ୍ କହୁଛନ୍ତି, a vast deception was the law of things. ବସ୍ତୁ ସକଳର ବିଧାନ ଗୋଟେ ବିପୁଳ ପ୍ରବଞ୍ଚନା ହେଇଛି, ସ୍ୱଧର୍ମ ହେଇଛି। Only by that deception they could live. ସେଇ ପ୍ରବଞ୍ଚନାର ଆଶ୍ରୟ ହିଁ ସେମାନେ ବଞ୍ଚୁଛନ୍ତି। ତେଣୁ ଅଶ୍ୱପତିଙ୍କ ଜର୍ଣ୍ଣି ଯେଉଁ ହେଇଛି, ଡିସେଣ୍ଡ ଇଣ୍ଟୁ ନାଇଟ୍ ଚାପ୍ଟର ଆମେ ପଢ଼ୁଛେ, ଆଣ୍ଡ ୱାର୍ଲଡ ଅଫ୍ ଫଲସୁଡ୍, ଦୁଇଟି ଚାପ୍ଟର। ତା ଭିତରେ ଅଶ୍ୱପତି ତାଙ୍କର ଏଇ ରାତ୍ରି ଭିତରକୁ ଅବତରଣ ଭିତରେ ଗୋଟେ ସିଟି ଅଫ୍ ଆନ୍ସିଏଣ୍ଟ ଇଗ୍ନୋରାନ୍ସକୁ ସେ ଯାଇଛନ୍ତି। ସେ ଭିତରେ ଏଇ ରାଜ୍ୟଟି ପଡ଼ିଛି। There Ego was the lord, and upon his peacock seat and Falsehood sat by him, his mate and queen. Ego ରହୁଛି ସେ ଯେ ଯେମିତି ମୟୂର ସିଂହାସନରେ ରଜା ହେଇ ବସିଛି, ସାଙ୍ଗରେ ରାଣୀ ଫଲସୁଡ୍ ରୂପରେ ସାଇଡ଼ରେ ବସିଛି। All nature pulled out of her frame and base was twisted into an unnatural pose. ପ୍ରକୃତିର ସବୁ ତାର ଆବଷ୍ଟନ, ତାର ଫ୍ରେମ୍କୁ ଉପାଡ଼ି ଦେଇକରି, ଉତ୍ପାଟିତ କରିଦେଇକରି ଗୋଟେ କୃତ୍ରିମ ଅପ୍ରାକୃତିକ ଭଙ୍ଗିମାରେ ରୂପାନ୍ତରିତ କରିଦିଆହେଇଛି। ନେଚରକୁ ଟୁଇଷ୍ଟ କରିଦେଇଛନ୍ତି। A new philosophy theorized evil's rights. ଗୋଟେ ନୂତନ ଦର୍ଶନ ତିଆରି ହେଇଛି, ଅଶୁଭର ଅଧିକାରକୁ ସେ ସ୍ୱତଃସିଦ୍ଧ ବୋଲି କହୁଛି। ଏ ଯେଉଁ ନ୍ୟୁ ଫିଲୋସଫି, ବହୁ ଯୋଗୁରୁ ଏ ଘଟଣା ଘଟୁଛି। ସବୁବେଳେ ଗୋଟେ ଇଭିଲ୍ କ'ଣ କରୁଛି? ଗୋଟେ ନୂଆ ସତ୍ୟ ଆଣି ଦେଉଛି। ତାକୁ ବଢ଼ିଆ ଟୋନ୍ରେ, ବଢ଼ିଆ ଭାଷାରେ, ବଢ଼ିଆ ଥିଓରିରେ ସବୁ ଲୋକଙ୍କ ଆଗରେ ପେଶ କରୁଛି ଏବଂ ବହୁ ଲୋକ ଆକର୍ଷିତ ହୋଇକରି ତା ପାଖକୁ ଯାଉଛନ୍ତି। ସବୁବେଳେ ଗୋଟେ ସେମିତି ବହୁତ କଥା ବର୍ଣ୍ଣନା କରିଛନ୍ତି, ସମୟ ହେବନି। କିପରି ଭାବରେ ମୁଁ ନୂତନ ସତ୍ୟ ଆଣିଛି ବୋଲି ସେ ଡିକ୍ଲେୟାର କରୁଛି ଏବଂ ଲୋକ ଆକର୍ଷିତ ହୋଇକରି ତା ପାଖକୁ ଚାଲି ଯାଉଛନ୍ତି। Even good she makes a hook to drag to hell, makes a hook. ଶୁଭକୁ ଆଶ୍ରୟ କରିକିରି ନର୍କକୁ ଟାଣି ନେଉଛି ସେ। ଲୋକମାନେ ଜାଣିପାରୁନାହାନ୍ତି। ଏଇ ଡୁଆଲିଟିର ଯେଉଁ ଲର୍ଡ଼ସ୍ ଅଫ୍ ଡୁଆଲିଟି, ଡୁଆଲିଟିର ଯେଉଁମାନେ ପୂଜାରୀ, ସେମାନେ ଲୋକଙ୍କୁ ନାନା ସୁନ୍ଦର ଭାଷାରେ, ସୁନ୍ଦର ଥିଓରିରେ ଆକର୍ଷଣ କରୁଛନ୍ତି ଏବଂ ତା ଏଇ ସତ୍ୟ ଯଦି ବି ଯାଉଛି ତାଙ୍କ ପାଖକୁ, ସିଏ ତାକୁ କ'ଣ କରୁଛନ୍ତି? ନର୍କକୁ ଟାଣି ନେଉଛନ୍ତି। କୌଣସି ଜଣେ ମାନେ ଇଭିନ୍ ଗୁଡ୍, ଯେତେ ପ୍ରକାର ଶୁଭ ଆମେ ଦେଖୁଛେ, ସିଏ ସବୁ ଚକ୍ରାନ୍ତ କରିକିରି ତାକୁ ନର୍କ ଆଡ଼କୁ ଟାଣି ନେଉଛନ୍ତି। ସତ୍ୟକୁ ବିପରୀତ ଅବସ୍ଥାରେ ରଖିଛନ୍ତି। ଲାଇଫ୍ ଯେଉଁପରି ଅବସ୍ଥାରେ ଅଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେଉଁ ବର୍ଣ୍ଣନା ଶ୍ରୀଅରବିନ୍ଦ କରିଛନ୍ତି। ଜୀବନ ପୁରାପୁରି ପରଭର୍ଟେଡ଼ ହେଇଛି, ବିକୃତ ହେଇକରି ତାଙ୍କ ଆଖିକୁ ଚାହିଁଛି। ଜୀବନ ସମୁଦାୟ ଓଲଟି ଯାଇଛି। ସେ ଇଭିଲ୍କୁ ସର୍ଭ କରୁଛି ସେଠି। ସୌନ୍ଦର୍ଯ୍ୟ, ସତ୍ୟ, ଆଲୋକ ସମସ୍ତେ ସବୁ ଇଭିଲ୍କୁ ସର୍ଭ କରୁଛନ୍ତି। ଗୋଟେ ନନ୍ ବିଙ୍ଗ ଯେମିତି ସବୁକୁ ବିଶାଳ ଅନସ୍ତି ରୂପ ଗ୍ରହଣ କରିଛି। ସେ ଯେଉଁ ଅସୀମ ନିଶ୍ଚେତନା ରହିଛି, ସେ କ'ଣ କରିଛି? ଭଗବାନଙ୍କୁ ମଧ୍ୟ ସେ ନଥିଙ୍ଗନେସ୍ ଦ୍ୱାରା ଢାଙ୍କି ଦେଇଛି। ଆଉ ସୋଲ୍କୁ, ସୋଲ୍ର ଯେଉଁ ଦୃଷ୍ଟି, ତାକୁ ଗୋଟେ ସିକିଂ ମାଇଣ୍ଡ ଦ୍ୱାରା ଆବଦ୍ଧ କରିଦେଇଛି। ଆଉ life grew into a huge and hungry death. ମୃତ୍ୟୁରେ ପରିଣତ ହେଇଛି ଜୀବନ। Spirit's bliss was changed to cosmic pain. Chinmay ପୁରୁଷଙ୍କର ଯେଉଁ ଆନନ୍ଦ, ଏ ଗୋଟେ ମହାଜାଗତିକ ଯନ୍ତ୍ରଣାରେ ପରିବର୍ତ୍ତିତ ହେଇଛି। ସବୁ ବସ୍ତୁ ସକଳରେ ଭ୍ରାନ୍ତିକୁ ରୋପଣ କରିଦେଇଛି। It made ignorance of the all wise law. ଯେଉଁ ବିଧାନ ମୂଳରୁ ଥିଲା, ସତ୍ୟର ବିଧାନ, ଧର୍ମର ବିଧାନ, ସତ୍ୟ ଧର୍ମାୟ ଦୃଷ୍ଟୟ, ସତ୍ୟର ଲ ଅଫ୍ ଟ୍ରୁଥକୁ ଦେଖିବି, ହଁ, ତାଙ୍କେ ପୁଷ ହିରଣ୍ମୟନ ପାତ୍ରେଣ ସତ୍ୟ ସାପିହିତମ ମୁଖ, ସେଥିରେ ଅଛି ଯେ ସତ୍ୟ ଧର୍ମାୟ ଦୃଷ୍ଟୟ। ତେଣୁ ଯେଉଁଟିକ ସର୍ବଜ୍ଞାନୀ କାନୁନ ବା ନିୟମ ରହିଥିଲା, ତାକୁ ଅଜ୍ଞାନତାରେ ପରିଣତ କରିଦେଇଛନ୍ତି। Arresting the passion of the climbing soul. ଦେଖନ୍ତୁ, ଆଗକୁ ପଢ଼ିବ ଏଇଠି, ଆରୋହଣରତ ଆତ୍ମାର ପ୍ରବେଗକୁ ଗତିରୋଧ କରିଦେଇଛନ୍ତି। She forced on life a slow and faltering pace. ଜୀବନ ଉପରେ ଗୋଟେ ମନ୍ଥର ଆଉ ଫଲ୍ଟରିଂ ପେସ୍, ଅସମ ଗତିକୁ ଲଦି ଦେଇଛନ୍ତି। ଏହିପରି ଯେଉଁ କଥା ସବୁ ଆମେ ଏଇଠି ଏଇ ଆଲୋଚନା ଟିକେ ରଖିବା। ବେଶୀ ସମୟ ଯଦି ପଢ଼ିବେ, ଆପଣମାନେ ବ୍ୟସ୍ତ ହୋଇପଡ଼ିବେ। ଏତେ କଥା ଆମେ କାହିଁକି ଜାଣିବା? ଆମର ମା ଅଛନ୍ତି, ମାଙ୍କର କୃପା ରହିଛି, ଇତ୍ୟାଦି ଇତ୍ୟାଦି। ଆମେ ଭାବିବା, ଆମେ ଏଇ ଡିସେଣ୍ଟ ନାଇଟ୍ କାହିଁକି ପଢ଼ିବା? ତେଣୁ ଏ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ତାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆଶ୍ୱାସନାର, ପରମ ଆଶ୍ୱାସନାର ବାଣୀ ହେଉଛି ଯେ କବି ଏସବୁ ଦେଖିଛନ୍ତି ଏବଂ ସେସବୁ କ'ଣ କରିଛନ୍ତି, ସେଇଟିକି ଟିକେ ପଢ଼ିଦେବା, ତାପରେ ଆମେ ଆଗକୁ ଯିବା। ଏଇ ଯେତେ ଯେତେ ଜିନିଷ ସବୁ ଅଛି, ନିଶ୍ଚେତନାର ଯେଉଁ କାରବାର ଚାଲିଛି, ତାର ଗୋଟେ ମ୍ୟାଜିକ୍ ପ୍ରିଣ୍ଟିଂ ହାଉସ୍ ଅଛି, ସେଇଠୁ ସେ ସବୁ ଫର୍ମାଟ୍ ତିଆରି କରୁଛି। ତା ଭିତରକୁ ଶ୍ରୀଅରବିନ୍ଦ ଯାଇଛନ୍ତି। ସେ ସବୁଯାକ ଯେଉଁ ପ୍ରାଇମାଲ ନାଇଟ୍, ମୂଳ ଆଦି ରାତ୍ରିର ଯେଉଁ ଫର୍ମାଟ୍କୁ, ତାକୁ ସେ ଚିରି ଦେଇଛନ୍ତି ଏବଂ ଇଗ୍ନୋରାନ୍ସର ଯେତେ ଯେତେ ଷ୍ଟେରିଓଟାଇପ୍ ଘଟଣା ଅପରିବର୍ତ୍ତନୀୟ, ତାର ନିତ୍ୟ ନୈମିତିକ ଯାହା ଯାହା ସବୁ ନିୟମ କାନୁନ ଇତ୍ୟାଦିକୁ କ'ଣ କରିଦେଇଛନ୍ତି? ଭାଙ୍ଗିକିରି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛନ୍ତି। ତାପରେ କ'ଣ କରିଛନ୍ତି? ନେଚରର ଯେଉଁ ମେକାନିକାଲ କୋଡ଼୍ ଥିଲା, ତାକୁ ବଦଳେଇ ଦେଇଛନ୍ତି। ସୋଲ୍ ଆଉ ନେଚରର ଯେଉଁ କଣ୍ଟ୍ରାକ୍ଟ ବାନ୍ଧି ହେଇକରି ତା ସାଙ୍ଗରେ ସବୁଦିନ ରହିବ, ଏଇଟାକୁ ମଧ୍ୟ କାଟି ଦେଇଛନ୍ତି, ଯାହାଫଳରେ ସୋଲ୍ର ଅଗ୍ରଗତି ବର୍ତ୍ତମାନ ସମ୍ଭବ ହେବ। ଫଲସୁଡ଼କୁ ମୋଟାମୋଟି ଏଇଠି ଇନ୍ ପ୍ରିନ୍ସିପଲ୍ ହେଇଛି। ସତ୍ୟର ରୂପ ସେ gave back to truth her tortured shape. ସେ ମିଥ୍ୟା ତାର ଯେଉଁ ଯନ୍ତ୍ରଣାକ୍ଲିଷ୍ଟ ଆକାର ସତ୍ୟକୁ ପ୍ରଦାନ କରିଛି। Annulled were the tables of the law of pain. ଯନ୍ତ୍ରଣାର ବିଧାନ ବେଦ ସବୁ ରଦ୍ଦ ହୋଇଯାଇଛି, ରଦ୍ଦ ହୋଇଯାଇଛି। ଏବଂ ସେ ଯେଉଁ ଯନ୍ତ୍ରଣାର ବିଧାନ ଜାଗାରେ ସେ ନୂଆ ନୂଆ କ୍ୟାରେକ୍ଟର ସବୁ, ଅତି ଜ୍ୟୋତିର୍ମୟ କ୍ୟାରେକ୍ଟର ସବୁ ଦେଖାଦେଇଛି ଏବଂ ସବୁଆଡ଼େ ସବୁ ରୂପରେ ମଧ୍ୟ ତାଙ୍କର ସ୍ପର୍ଶରେ ଗୋଟେ ସବୁ ଡିଭାଇନ୍ ଡକୁମେଣ୍ଟରେ ପରିଣତ ହୋଇଯାଇଛି। ଇନକନସିଏଣ୍ଟକୁ ଚେଜ୍ କରିକିରି ବାହାର କରିଦେଇଛନ୍ତି ଏବଂ fixed scheme of reasoning thought, fixed schemes of reasoning thought ଯେଉଁ ରହିଛି, ଫିକ୍ସଡ ବିଲିଫ୍, ଯେଉଁଟାକି ଅପରିବର୍ତ୍ତନୀୟ ବିଶ୍ୱାସ, ମଣିଷର ଗୋଟେ ଫିକ୍ସଡ ବିଲିଫ୍ ରହିଛି। ମଣିଷର ପ୍ରଧାନ ଶତ୍ରୁ ହେଉଛି ଫିକ୍ସଡ ବିଲିଫ୍। ଯାହା ଭାବିଥିବ ସେଇଆ, ଯାହା ବୁଝିଥିବ ସେଇଆକୁ ଧରିକି ରଖିବ ଏବଂ ଆଗକୁ କିଛି ନାହିଁ ବୋଲି ସବୁବେଳେ ଭାବିବ। ସାବିତ୍ରୀ ଯେତେବେଳେ ଟ୍ରିପୁଲ୍ ସୋଲ୍ ଫୋର୍ସେସ୍ରେ ତାଙ୍କର ଆତ୍ମାର ଅନୁସରଣରେ, ଅନୁସନ୍ଧାନରେ ବାହାରିଛନ୍ତି, ବିଭିନ୍ନ ରାଜ୍ୟକୁ ପ୍ରବେଶ କରିଛନ୍ତି, ସେତେବେଳେ ଗୋଟେ ରାଜ୍ୟରେ, ଫିକ୍ସଡ ବିଲିଫ୍ର ଗୋଟେ ରାଜ୍ୟରେ ପ୍ରବେଶ କରିଛନ୍ତି। ଭାରି ଇଣ୍ଟରେଷ୍ଟିଂ। ସେଠି ସେ ଲୋକମାନେ କହୁଛନ୍ତି, ଏଇଟା ହେଉଛି ସର୍ବଶେଷ ରାଜ୍ୟ, ମନର ଗୋଟେ ରାଜ୍ୟ ସେଠି ରହିଛି। ବିଭିନ୍ନ ରାଜ୍ୟକୁ ଭିତର ଦେଇକରି ଯାଇଛନ୍ତି। ସେ ଲୋକମାନେ ସମସ୍ତେ କହୁଛନ୍ତି, ଏଇଠି ହିଁ ସତ୍ୟ ରହିଛି, ପରମ ସତ୍ୟ ଏଇଠି ରହିଛି। ଆମେମାନେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଡାକୁଛୁ, ଆପଣ ଏଲାଇଟ୍ ମାସରେ ନାଁ ଲେଖାନ୍ତୁ ଏବଂ ସେଇ ଗ୍ରୁପରେ ସାମିଲ ହେଇଯାଆନ୍ତୁ, ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ସାବିତ୍ରୀ ଏ କଥା ଶୁଣିଛନ୍ତି ଏବଂ ତାଙ୍କୁ ଉତ୍ତର ଦେଇଛନ୍ତି ଯେ ମୁଁ ଏଠି ରହିବାର ମୋର କୌଣସି କାରଣ ନାହିଁ, କାରଣ ମୁଁ ଏସବୁ ଜିନିଷରେ ବିଶ୍ୱାସ କରେ ନାହିଁ। ତାପରେ ସେଇଠି ଲୋକ ଆଶ୍ଚର୍ଯ୍ୟ ହେଇଛନ୍ତି, ଓ ଏପରି କେହି ଲୋକ ଅଛି ସେ ମଧ୍ୟ ଇନକ୍ୱାରି କରିପାରୁଛି, ସତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିପାରୁଛି। ଗୋଟେ ଲୋକ ସେ ଗ୍ରୁପରେ ରହିଛି ଯେ କି ସୋଲ୍ର ଅନ୍ୱେଷଣ କରୁଥିଲା ଏବଂ ବିଫଳ ହେଇକରି, ଏଇ ଯେଉଁ ବିରୋଧୀ ଶକ୍ତିମାନଙ୍କର କବଳରେ ପଡ଼ି ବିଫଳ ହେଇକରି ସେ ଗ୍ରୁପକୁ ଚାଲିଯାଇଛି। ସେ କହୁଛି, ଓ ଆଉ ଜଣେ ବି ଅଛି ଯେ କି ସତ୍ୟକୁ ଖୋଜୁଛି। ଏପରି ଭାରି ଇଣ୍ଟରେଷ୍ଟିଂ ବର୍ଣ୍ଣନା ସେଠି। ସେମାନେ ଫିକ୍ସଡ ବିଲିଫ୍ର ୱାର୍ଲଡ଼ରେ ରହିଛନ୍ତି, ଆଉ ବାହାରେ ସତ୍ୟ ନାହିଁ ବୋଲି। ମୁଁ ଯାହା ଜାଣିଛି ଚରମ ସତ୍ୟ, ଆଉ ବାହାରେ କିଛି ନାହିଁ। ଆମେ ସବୁ ଫିକ୍ସଡ ବିଲିଫ୍ର ଗୋଟେ ଗୋଟେ ଦାସ ହେଇକି ରହିଛୁ। ଯେତେବେଳେ ଆପଣ ମାଇଣ୍ଡକୁ ଆଟାକ୍ କରିବ କିଏ, ଆପଣ ମନର ଫର୍ମେସନ୍କୁ କିଏ ଭାଙ୍ଗିବାକୁ ଚେଷ୍ଟା କରିବ, ଆପଣ ବହୁତ ବିଦ୍ରୋହ କରିବେ। ଯାହା ଆପଣ ବୁଝିଛନ୍ତି, ତାକୁ ଭାଙ୍ଗିବାଟା ଭାରି କଷ୍ଟ ହେବ। ଶ୍ରୀଅରବିନ୍ଦକୁ ପଢ଼ିବା ମାତ୍ରକେ ସେ ଆପଣଙ୍କର ସମସ୍ତ ମନର ସୀମା ଭାଙ୍ଗିଦେବେ। ପ୍ରଥମ କାମ, ଆପଣ କୌଣସି ଗୋଟେ ସୀମିତ ମନର ଏରିଆରେ ଆପଣ ବେଢ଼ା ଭିତରେ ରହିପାରିବେନି। ଆଗ ସେଇଟା ଭାଙ୍ଗିଯିବ। ତେଣୁ ଏଇ ଯେଉଁ ଫିକ୍ସଡ ବିଲିଫ୍ ରହିଛି, ଯେଉଁଟାକି ପ୍ରୋଗ୍ରେସର ଭାରି ବିରୋଧୀ, ସୋଲ୍ ପାଇଁ ଭାରି ବିରୋଧୀ, ସେ ମାଇଣ୍ଡର ସେଠି କାରବାର, ମାଇଣ୍ଡର କାରବାର ନାହିଁ ସବୁଯାକ, ମାଇଣ୍ଡ ସ୍ୱୀକାର କରିନେଇଛି ସବୁଯାକ। ସେଲ୍ଫ ଡିସେପ୍ସନ୍ ହେଉଛି ଭାଇଟାଲ ମାଇଣ୍ଡର, ଭାଇଟାଲ ଇଗୋର କାମ। ସେ ମନକୁ ମଣ କରିକି ରଖିଛି ତାର ସବୁଯାକ କାଣ୍ଡକୁ ସମର୍ଥନ କରିବା ପାଇଁ। ତାର ସମସ୍ତ ଡିଜାୟାରକୁ ଇଏ ଓକେ କରିବ, ସାଙ୍କସନ୍ ଦେବ, ସମର୍ଥନ କରିବ। ତେଣୁ ଏଇ ଯେଉଁ ମନର ଯେଉଁ ଖେଳ ଚାଲିଛି, ଏଥିରେ ସୋଲ୍ ଆଉ ଭାଗ ନେଇପାରୁନି। ସୋଲ୍ ଭାଗ ନ ନେବା ଫଳରେ ଅଗ୍ରଗତି, ଇଭଲ୍ୟୁସନ୍ ଅଟକିଗଲା ଭଳିଆ ରହୁଛି। ଇଏ ପୁରାପୁରି ମାଇଣ୍ଡର ଯେଉଁ ଫିକ୍ସଡ ବିଲିଫ୍ ଜିନିଷ, ଅନ୍ୟାନ୍ୟ ସବୁ ଯେଉଁ କଥା ପଡ଼ିଲା, ବିବର୍ତ୍ତନକୁ ରୋକିଦେଲା ଭଳିଆ ଘଟଣା ଘଟୁଛି। କେତେ ବର୍ଷ ଚେତନା ବିକଶିତ ହେବା କେତେ ସ୍ଲୋ। ଆପଣ ଦେଖନ୍ତୁ, ନିଜ ଜୀବନ ଭିତରକୁ ଲକ୍ଷ୍ୟ କରି ଦେଖନ୍ତୁ, ଗୋଟେ ହାବିଟ୍କୁ ଆପଣ ଚେଞ୍ଜ କରିବା, ଗୋଟିଏ ନୂଆ କନସେପ୍ଟକୁ ମୁଣ୍ଡରେ ଭର୍ତ୍ତି କରିବା, ସେଇ ଅନୁସାରେ ଚଳିବା। ଯେମିତିକି ଆମେ ଯେତେବେଳେ ସଚେତନ ହେଇଗଲେ, ଯେତେବେଳେ ଆମେ କୌଣସି ଆଧ୍ୟାତ୍ମିକ ଉଦ୍ୟମ କରିବାକୁ ଆରମ୍ଭ କଲେ, କୁହାହେଉଛି କି ଆପଣ ଯେଉଁ ଗୋଟେ ଇନଭଲ୍ୟୁଣ୍ଟାରୀ ଲାଇଫ୍ ଲିଡ଼୍ କରୁଛନ୍ତି, ହଁ, ଗୋଟେ ମେକାନିକାଲ, ଗୋଟେ ଯାନ୍ତ୍ରିକ ଉପାୟରେ ଯେମିତି ଚାଲିଛି ଜୀବନ ସେମିତି ଚାଲିଛି, ଆପଣ ଟିକେ ଭଲ୍ୟୁଣ୍ଟାରୀ ଲାଇଫ୍ ଲିଡ଼୍ କରନ୍ତୁ। ସଚେତନ ଜୀବନ, ଯାହା କରିବେ ସଚେତନ ଭାବରେ କରିବେ, ଯାହା ବଞ୍ଚିବେ ସଚେତନ ଭାବରେ ବଞ୍ଚିବେ। You live a conscious life. Everything you do, do it consciously. ଗୋଟେ ଭଲ୍ୟୁଣ୍ଟାରୀ ଲାଇଫ୍ ଆପଣଙ୍କୁ ଲିଡ଼୍ କରିବାକୁ ପଡ଼ିବ। କାରଣ ଯେତେବେଳେ ସବୁଗୁଡ଼ିକ ଷ୍ଟେରିଓ ଟାଇପ୍ ଇଗ୍ନୋରାନ୍ସର ଅଧୀନରେ ରହିଛନ୍ତି, ଷ୍ଟେରିଓ ଟାଇପ୍ ଇଗ୍ନୋରାନ୍ସକୁ ସେ ଭାଙ୍ଗି ଦେଇଛନ୍ତି। ଇନ୍ ପ୍ରିନ୍ସିପୁଲ୍ ସେ ଭାଙ୍ଗି ଯାଇଛି, କିନ୍ତୁ ଆମ ପାଖରେ ରହିଛି, ଆମେ ତାକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ଇନ୍ ପ୍ରିନ୍ସିପୁଲ୍ ଯେତେବେଳେ ଭାଙ୍ଗିଛି, ଦେର୍ is a possibility ଯେ ଆତ୍ମା ପ୍ରକୃତି ସାଙ୍ଗରେ ବାନ୍ଧି ହେଇକି ରହିଛି। ଏ କଥାଟା ଗୋଟେ ଚିରସତ୍ୟ ହେଇକି ରହିଥିଲା। ଯେତେବେଳେ ୟାକୁ ଭାଙ୍ଗି ଦିଆଗଲା, ସେତେବେଳେ ପସିବିଲିଟି ଆସିଲା ଯେ ନେଚରରୁ ସୋଲ୍ ମୁକୁଳି ପାରିବ, ଲିବରେଟେଡ଼ ହେଇପାରିବ ଏବଂ ସୋଲ୍ ରାଜ୍ୟ ତାର ପ୍ରତିଷ୍ଠିତ କରିପାରିବ। ସେ ପର୍ଯ୍ୟନ୍ତ ସମସ୍ତେ ଏସ୍କେପ୍ କରିଯାଉଥିଲେ। ତେଣୁ ଏଇ ଯେଉଁ ଗୋଟେ ଗୋଟେ ଘଟଣା, ଯେମିତିକି ସବୁ ତାଙ୍କର ଆଟମ୍ ଆଉ ଡମ୍ ମାସ୍ ଉପରେ ଯେମିତି ଡିଲାଇଟ୍କୁ ଲେଖିଦେଇଛନ୍ତି, ଡିଲାଇଟ୍ର ସ୍ପର୍ଶ ଦେଇଛନ୍ତି, ନୂଆ ଲାଙ୍ଗୁଏଜରେ ସବୁ ଗଢ଼ି ଦେଇଯାଇଛନ୍ତି, ନିଶ୍ଚେତନାର ଭୂମିଟିକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ କରିଦେଇଛନ୍ତି, ସତ୍ୟର ଭୂମି ରୂପରେ ପରିଣତ କରିଛନ୍ତି। ଅଦ୍ଭୁତ ଅଦ୍ଭୁତ କଥା ସବୁ ଘଟିଛି। ଏହାକୁ ପ୍ରତ୍ୟେକ ଅଧ୍ୟୟନ କରିବା ଦରକାର ଏବଂ ସେଇ ଦିଗରେ ଚାଲିବା ଦରକାର। ତେଣୁ ଯେଉଁ ଇନଭଲ୍ୟୁଣ୍ଟାରୀ ଲାଇଫ୍ ଥିଲା, ଯେଉଁଟା ଭଲ୍ୟୁଣ୍ଟାରୀ ଲାଇଫ୍ରେ ପରିଣତ ହେବ ଏବଂ ତାପରେ ଆଉ ଚେଷ୍ଟା କରିକିରି ଭଲ୍ୟୁଣ୍ଟାରୀ ହେବ ନାହିଁ, ସ୍ପଣ୍ଟାନିୟସ୍ ହେଇଯିବ। ତିନିଟା ଷ୍ଟେପ୍ରେ ଇଭଲ୍ୟୁସନ୍ ହେବ ଆମର। ଆମେ ଆଉ ମାଆଙ୍କୁ ମନେ ପକାଇବା, ରିମେମ୍ବର ଆଣ୍ଡ ଅଫର୍ ଷ୍ଟେଜ୍ରେ ଆଉ ରହିବା ନାହିଁ। ସେଇଟା ଆମର ଗୋଟେ ସ୍ପଣ୍ଟାନିୟସ୍ ରିମେମ୍ବରାନ୍ସରେ, ବ୍ୟାକଗ୍ରାଉଣ୍ଡରେ ସେଇଟା ପରିଣତ ହେଇଯିବ। ଅଟୋମେଟିକାଲି ରିମେମ୍ବରାନ୍ସଟା ଆସିଯିବ। ଏ ଯେଉଁ ଇନଭଲ୍ୟୁଣ୍ଟାରୀ ଲାଇଫ୍ରୁ ଭଲ୍ୟୁଣ୍ଟାରୀ ଲାଇଫ୍ ଆଉ କନସିୟସ୍ ଲାଇଫ୍ ବା ସ୍ପଣ୍ଟାନିୟସ୍ ଲିଭିଂ, ଇଏ ହେଉଛି ଯୋଗର ମାର୍ଗ। ଇଏ ଏତିକି କଥା ହେଲା ବେଳକୁ କେତେ କଷ୍ଟ ହେଉଛି ଦେଖନ୍ତୁ। ଗୋଟେ ହାବିଟ୍କୁ ବନ୍ଦ କରିବାକୁ କେତେ କଷ୍ଟ ହେଉଛି, ଗୋଟେ ନୂଆ ଜିନିଷକୁ ଗ୍ରହଣ କରିବା ଆଉ ଅଭ୍ୟାସ କରିକରି କାମରେ ଲଗାଇବା କେତେ କଷ୍ଟକର ହେଉଛି ଦେଖନ୍ତୁ। ଇଏ ହେଉଛି ଫିକ୍ସଡ ବିଲିଫ୍ର ରୋଲ୍। ତାକୁ ଆମକୁ, ମାଇଣ୍ଡକୁ ଆମକୁ ପ୍ରସାରିତ କରିବାକୁ ପଡ଼ିବ। ଇ ସବୁ ଜିନିଷକୁ ଯେମିତି ଭାବରେ ବୁଝି ଯାଇଛୁ, ଆଉ ଗୋଟେ ଲେଟରାଲ୍ ଥିଙ୍କିଂ, ଆଉ ଗୋଟେ ଅନ୍ୟ ପ୍ରକାର ବୁଝିବାକୁ ଚେଷ୍ଟା କରିବା। କାହିଁକିନା ଶ୍ରୀଅରବିନ୍ଦଙ୍କ ପ୍ରଥମ କାମ ହେଉଛି ଆପଣ ଏ ମାଇଣ୍ଡଟାକୁ ଭାଙ୍ଗିବେ, ତାର ଫର୍ମେସନ୍ସକୁ ଭାଙ୍ଗିବେ। ଆମେ ଏ ଆଲୋଚନାକୁ ଏଇଠି ରଖିବା, ଆମ ନେକ୍ସଟ ପ୍ୟାସେଜକୁ ଯିବା। ଏ great tribunal of the ignorance, ଏଥରକ ଆପଣଙ୍କୁ ସହଜ ହେଇଯିବ ଏଇ ଆଲୋଚନାର ଭିତ୍ତିରେ। A great tribunal of the ignorance, an inquisition of the priests of night. ହଁ, ପେଜ୍ 18 ଦେଖନ୍ତୁ ପୁଣି। In judgment sit on the adventurer soul, and the dual tables and the karmic norm restrain the titan in us and the god, pain with its lash, joy with its silver bribe, guard the wheel's circling immobility. A great tribunal of the ignorance. ଆପଣ ଦେଖିଲେ, ଏଇ ଯେଉଁ ବର୍ଣ୍ଣନା ଶ୍ରୀଅରବିନ୍ଦ କରିଛନ୍ତି ଡିସେଣ୍ଟ ଇନ୍ ନାଇଟ୍ରେ ଆଉ ୱାର୍ଲଡ ଅଫ୍ ଫଲସୁଡ଼ରେ, ଟ୍ରିବ୍ୟୁନାଲ୍ ଗୋଟେ ଚାଲିଛି ଇଗ୍ନୋରାନ୍ସର, ଗୋଟେ ବିଚାରକ ମଣ୍ଡଳୀ। ହଁ, ଯେମିତି ଚାଲିଛି ଇଗ୍ନୋରାନ୍ସର ଗୋଟେ ବିଚାରକ ମଣ୍ଡଳୀ ବସିଛି। ଗ୍ରେ, ଧୂସର, ଅଜ୍ଞାନତାର ଗୋଟେ ଧୂସର ବିଚାରାଳୟ ହେଇଛି, ଟ୍ରିବ୍ୟୁନାଲ୍ ହେଇଛି। କାହାର? In an inquisition of the priests of night. ରାତ୍ରିର ପୁରୋହିତ ଗଣଙ୍କର ଗୋଟେ ଯାଞ୍ଚ ମଣ୍ଡଳୀ ସେଠି ବସିଛନ୍ତି। କ'ଣ କରୁଛନ୍ତି? In judgment sit on the adventurer soul. ଏଇ ଯେଉଁ ଦୁଃସାହସରେ ଅଗ୍ରଗତି କରୁଛି ଆତ୍ମା, ଆଗକୁ ଯାଉଛି ଦୁଃସାହସ ସହିତ, ତାର ବିଚାରକ ଭାବେ ଏ ପ୍ରିଷ୍ଟସ୍ ଅଫ୍ ନାଇଟ୍ ବସିଛନ୍ତି। କାହିଁକି? ସୋଲ୍ର ଆଡ଼ଭେଞ୍ଚର, ତାକୁ ବନ୍ଦ କରିବାକୁ ହେବ। And the dual tables and the karmic norm. ଏ ଯେତେ ଯେତେ ଦ୍ୱୈତତାର ସୂତ୍ରାବଳୀ, ଟେବୁଲ୍ସ, ଆଉ କାର୍ମିକ ନର୍ମ, କର୍ମର ବିଧାନ, କର୍ମର ଢାଞ୍ଚା, କର୍ମର ପ୍ରଚଳିତ ରୀତିନୀତି, ୟାକୁ ସେମାନେ ପ୍ରଣୟନ କରିଛନ୍ତି। In judgment sit on the adventurer soul, and the dual tables and karmic norm restrain the titan in us and the god. A dual table ଆଉ କାର୍ମିକ ନର୍ମ ଦ୍ୱାରା ଆମ ଭିତର ଥିବା ଅସୁରକୁ ଏବଂ ଭଗବାନକୁ ରିଷ୍ଟ୍ରେନ୍ କରୁଛନ୍ତି। ତାକୁ ପ୍ରଣୟନ କରିକିରି ଆମ ଭିତରର ଶୈତାନ ଆଉ ଭଗବାନକୁ ନିୟନ୍ତ୍ରିତ କରୁଛନ୍ତି। ପେନ୍ ୱିଥ୍ ଇଟ୍ସ ଲାସ୍, ଯନ୍ତ୍ରଣାର ଚାବୁକ ମାଡ଼ରେ, ଲାସ୍, ଚାବୁକ ମାଡ଼। Joy with its silver bribe. Silver bribe ହେଉଛି ସେ ଯେମିତି ରୌପ୍ୟ ଉତ୍କୋଚ, କିଛି ଗୋଟେ ବ୍ରାଇବ୍ ଦେଇକରି, ଜୟ କିଛି ଗୋଟେ ବ୍ରାଇବ୍ ଦେଇଦେଉଛି ଅଳ୍ପ ସମୟ ପାଇଁ। ତାକୁ ସେମାନେ କ'ଣ କରିଛନ୍ତି? ଏଇ ଦ୍ୱୈତତା, କାର୍ମିକ ନର୍ମ ଆଉ ଜୟ ଆଉ ପେନ୍ର ଏଇ ଯେଉଁ ଖେଳ, guard the wheel's circling immobility. ଏଇ ଯୁଗଚକ୍ରର ଯେଉଁ ଅପରିବର୍ତ୍ତନୀୟତା ବା ସ୍ଥାଣୁତା, ତାକୁ ଏମାନେ ଯେମିତି ବଜାୟ ରଖିଛନ୍ତି। ହଁ, ଗାର୍ଡ଼ କରି ରଖୁଛନ୍ତି, ପହରା ଦେଉଛନ୍ତି, ଜଗିଛନ୍ତି। ଏଇ ସ୍ଥାଣୁତା, ସର୍କଲିଂ ଇମୋବିଲିଟି, ଇମୋବିଲିଟି, କିଛି ଚେଞ୍ଜ ହେବନି, ରାତ୍ରିର ରାଜ୍ୟ ଚାଲିବ। ତେଣୁ ଯେଉଁ ଯେଉଁ ବର୍ଣ୍ଣନା ଆମେ ପଢ଼ିଲେ ଡିସେଣ୍ଡ ନାଇଟ୍ ଚାପ୍ଟରର, କି କେମିତି ରାତ୍ରିର ଗୋଟେ ଟ୍ରିବ୍ୟୁନାଲରେ ପ୍ରିଷ୍ଟ ଅଫ୍ ନାଇଟ୍ ବସିଛନ୍ତି, ସେ ଆଡ଼ଭେଞ୍ଚରର ସୋଲ୍ ବିରୁଦ୍ଧରେ ଜଜମେଣ୍ଟ ଶୁଣେଇବେ ଏବଂ ସେମାନେ ଏଇ ଡୁଆଲ୍ ଟେବୁଲ୍ ଆଉ କାର୍ମିକ ନର୍ମ ଦ୍ୱାରା ଆମ ଭିତରର ଆସୁରିକ ପ୍ରବୃତ୍ତି ଏବଂ ଦୈବୀ ପ୍ରବୃତ୍ତିକୁ ସେମାନେ ଗୋଟେ ଲିମିଟ୍ ଭିତରେ ରଖିଛନ୍ତି, ରିଷ୍ଟ୍ରେନ୍ କରି ରଖୁଛନ୍ତି। ଆଉ ପେନ୍ ଆଉ ଜୟ ତାଙ୍କର ଖେଳ, କି କେତେବେଳେ ପେନ୍ରୁ ମୁକ୍ତି ପାଇବା ପାଇଁ ଖୁସି ଟିକେ ଲାଞ୍ଚ ଦେଇଦେଉଛି, ସିଲଭର ବ୍ରାଇବ୍। ସିଲଭର ବ୍ରାଇବ୍ର ଗୋଟେ ଖ୍ରୀଷ୍ଟିଆନ ଇମ୍ପ୍ଲିକେସନ୍ ଅଛି ଯେ କି ଯେତେବେଳେ ଜେସସ୍ଙ୍କର ଜଣେ ଚେଲା, 12 ଜଣ ଥିଲେ ନା, ତା ଦେହରୁ ଜଣେ ଯାଦୁସ୍ ବୋଲି, ସେ 30ଟି ରୌପ୍ୟ ସିଲଭର କଏନ୍ ନେଇକରି ତାଙ୍କ ସାଙ୍ଗରେ ଯେମିତି ତାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରା ପକାଇଦେଲା। ଏଇ କଥାଟି ତା'ର ରହିଛି, ପୃଷ୍ଠଭୂମିଟେ ରହିଛି, ସେଠି ଆଲୋଚନା କରିବା। Guard the wheel's circling immobility. ଏଇ ଯେଉଁ ସ୍ଥାଣୁତା ରହିଛି, ଦେଖନ୍ତୁ, ସର୍କଲିଂ ଇମୋବିଲିଟି ହେଉଛି ଭାରି ଇମ୍ପୋର୍ଟାଣ୍ଟ କଥାଟିଏ। ଯେମିତି ଯାହା ଚାଲିଛି ସେମିତି ଚାଲିବ, ବଦଳିବ ନାହିଁ। ଏଇ ଯେଉଁ ସ୍ଥାଣୁତା ରହିଛି, ସେ ଯେଉଁ ହ୍ୱିଲ୍, ଯୁଗଚକ୍ରର ଯେଉଁ ସ୍ଥାଣୁତା ରହିଛି, ଏମାନେ ଶାସନକୁ ମାଡ଼ି ବସିକିରି ରଖିଛନ୍ତି। ଏ ଫୋର୍ସେସ୍ ଅଫ୍ ଇଭିଲ୍, ରାତ୍ରିର, ନିଶ୍ଚେତନାର, ଇଭିଲ୍ର, ସେମାନେ ବଦଳିବାକୁ ଚାହାନ୍ତିନି। ପୃଥିବୀ ବଦଳୁ ବୋଲି ସେମାନେ ଚାହାନ୍ତିନି। ଏଇ ଜିନିଷ ଦ୍ୱାରା ପୃଥିବୀକୁ, ଏଇ ଯେଉଁ ଯୁଗଚକ୍ରକୁ, ସରି, ଯୁଗଚକ୍ରକୁ ଧରି ରଖିଛନ୍ତି। ୟାକୁ ଆମକୁ ଲିଙ୍କ କରିବାକୁ ପଡ଼ିବ ଏମାନଙ୍କର ଯେଉଁ ଡୁଆଲିଟି ଆଉ କାର୍ମିକ ନର୍ମ ଏବଂ ପେନ୍ ଆଉ ଜୟର ଖେଳ ଭିତରେ କେମିତି ସାରା ସଂସାରର, ବିଶ୍ୱର, ମାନେ ଆମର ଏଇ ପୃଥିବୀର ଇଭଲ୍ୟୁସନଟାକୁ ବନ୍ଦ କରି ରଖିଛନ୍ତି। ପୃଥିବୀର ଇଭଲ୍ୟୁସନ୍ ବନ୍ଦ ହେଇ ରହିଛି, ଅର୍ଥ ମଣିଷ ମନ ଉପରେ କାବୁ କରିଛନ୍ତି। ମଣିଷ ତ ରିପ୍ରେଜେଣ୍ଟେଟିଭ୍। ସିଏ ଯଦି ଅଗ୍ରଗତି ନ କରିବ, ଇଭଲ୍ୟୁସନ୍ କାହା ଦ୍ୱାରା ଅଗ୍ରଗତି କରିବ? ସିଏ ଯଦି ସଚେତନ ନ ହେବ, ଏମାନଙ୍କ କବଳରେ ପଡ଼ିଯିବ, ଏ ଡୁଆଲିଟି ଆଉ କାର୍ମିକ ନର୍ମ ଭିତରେ ପଡ଼ିଯିବ, ପେନ୍ ଆଉ ଜୟର ଟିକେ ଟିକେ ଖୁସି, ସେଥିରୁ ସେ ଯେମିତି ଗୋଟେ ବ୍ରାଇବ୍ ଭଳିଆ, ଗୋଟେ ଉତ୍କୋଚ ଭଳିଆ, ଲାଞ୍ଚ ଭଳିଆ ନେଇକରି ପେନ୍କୁ ସହ୍ୟ କରିବ, ଇଏ କେତେଦିନ ଚାଲିବ? ଏମାନେ ଚାହୁଁଛନ୍ତି ତାକୁ ବଜାୟ ରଖିବାକୁ, କିନ୍ତୁ ଯେତେବେଳେ ସୁପ୍ରାମେଣ୍ଟାଲ କାର୍ଯ୍ୟ କରିବାକୁ ଆରମ୍ଭ କଲାଣି, ଏସବୁ ଭାଙ୍ଗିଯିବ ଏବଂ ଇନ୍ ପ୍ରିନ୍ସିପୁଲ୍ ଭିତରେ ସବୁ ଯାକ ବଦଳି ଯାଇଛି। ଆମେ ସେଇଥିରେ ବିଶ୍ୱାସ କରିକରି ଆଗକୁ ଆଗେଇବା। ଏସବୁ ଜିନିଷ ଧୀରେ ଧୀରେ ଦ୍ୱୈତତାର ପ୍ରଭାବ, ମୋରାଲିଟିର ପ୍ରଭାବ, କାର୍ମିକ ଲ, ଯାହା କାର୍ମିକ ନର୍ମର ଯେଉଁ ଅନ୍ଧବିଶ୍ୱାସ ରହିଛି, ସାମୂହିକ ବିଶ୍ୱାସ ରହିଛି, ଯେଉଁ କଲେକ୍ଟିଭ୍ ସଜେସନ୍ ସବୁ ରହିଛି, ତା ଦେହରୁ ମୁକ୍ତ ହୋଇକରି ଆତ୍ମାକୁ, ସୋଲ୍କୁ ମୂଳ କରିକରି, ହଁ, ସେ ଯେମିତି ପ୍ରକୃତି ଠାରୁ ତାକୁ ସ୍ୱତନ୍ତ୍ର କରି, ତାକୁ ଲିବରେଟ୍ କରି ଆମକୁ ଇଭଲ୍ୟୁସନରେ ଆଗକୁ ଯିବାକୁ ପଡ଼ିବ। ସେ ହେଉଛି ଆମର କାମ ପ୍ରଥମେ। ଯାହା ଅନ୍ୟମାନେ କରୁଛନ୍ତି, ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମର ମୂଳ ଯେଉଁ ଲକ୍ଷ୍ୟଟି ହେଲା ଯେ ଆମେ ସମସ୍ତେ ଇନଷ୍ଟ୍ରୁମେଣ୍ଟ ହେବା ଇଭଲ୍ୟୁସନର, ମାଙ୍କର ଯେଉଁ କାର୍ଯ୍ୟ ଚାଲିଛି ସେଇଥିରେ ସଚେତନ ଭାବରେ ଯୋଗ ଦେବା, ସେ କଥାଟିକୁ ଲକ୍ଷ୍ୟ କରିବା। So thank you everybody. ନମସ୍କାର। ଆପଣମାନେ ଆଲୋଚନାକୁ ଆଗକୁ ନେବେ।